Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna, Hare Krishna, Krishna Krishna, Hare Hare. Hare Krishna Prabhu. ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ହଁ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। କୀର୍ତ୍ତନ ଷ୍ଟାର୍ଟ କରନ୍ତୁ। ଆଜ୍ଞା ପ୍ରଭୁଜୀ। ॐ गुरवे गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। अथ श्री शिक्षाष्टकम्। चेतोदर्पणमार्जनम् भवमहादावाग्नि निर्वापणम् श्रियः कैरवचन्द्रिका वितरणम् विद्यावधूजीवनम् आनन्दाम्बुधिवर्धनं प्रतिपदम् पूर्णामृतास्वादनम् सर्वात्मस्नपनं परं विजयते श्रीकृष्णसङ्कीर्तनम्। नाम नाम कार्य बहुधानि निज सर्वशक्ति तत्रार्पिता नियमितः स्मरणेन कालः। एतादृशी तव कृपा भगवान् ममापि दुर्दैवमीदृशमिहाजनि नानुरागः। तृणादपि सुनीचेन तरोरपि सहिष्णुना अमानीन मानदेन कीर्तनीयः सदा हरि। न धनं न जनं न सुन्दरीं जगदीश कामये मम जन्मनि जन्मनीश्वरे भवताद् भक्तिर् अहेतुकी त्वयि। अयि नन्दतनुज किङ्करं पतितं मा विषमे भवाम्बुधौ कृपया तव पदपङ्कज स्थितधूलिसदृशं विचिन्तया। नयनं गलदश्रुधारया वदनं गद्गद रुद्धया गिरा पुलकैर्निचितं वपुः कदा तव नाम ग्रहणे भविष्यति। युगायितं निमिषेण चक्षुषा प्रावृषायितं शून्यायितं जगत् सर्वं गोविन्द विरहेण मे। आश्लिष्य वपादरतां विनष्टु मां मदर्शनं मर्महतां करोतु वा। यथा तथा वा विदधातु लम्पटो मत्प्राणनाथस्तु सैव नापरः। हरे कृष्ण हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण Hare Krishna, Krishna Krishna, Hare Hare, Hare Ram Hare Ram, Ram Ram Hare Hare. अनंत कोटि वैष्णव जन की जय। श्रील प्रभुपाद महाराज की जय। हरे कृष्णा, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ। ହରେ କୃଷ୍ଣ। ହଁ, ହରେ କୃଷ୍ଣ। ମୋ ସାଉଣ୍ଡ କ୍ଲିୟର ଅଛି? କ୍ଲିୟର ଅଛି ପ୍ରଭୁ। ଓକେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सगुण रघुनाथान्वितं तं सचिवं साद्वैतं सावधूतं परिजनसहितं श्रीकृष्ण चैतन्य देवं श्रीराधाकृष्ण पादान् सहगण ललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुत देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपादाय कृष्णप्रस्थाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रसारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ତ ହରେ କୃଷ୍ଣ ସମସ୍ତଙ୍କୁ। ଆଜିର ଅଧ୍ୟାୟ ହେଉଛି ଦ୍ୱାଦଶ ଅଧ୍ୟାୟ, ଯୋଉଟା କି ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଧ୍ୟାୟ। ଏହାର ନାମ ହେଉଛି ଭକ୍ତି ଯୋଗ। ଭକ୍ତି ଯୋଗକୁ ଯିବା ଆଗରୁ ଆମେ ଟିକେ ଦେଖିବୁ ଏକାଦଶ ଅଧ୍ୟାୟରେ ଆମେ କଣ ଶିଖିଲୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା ଆମ ଲାଇଫରେ ଆମେ କେମିତି ଆପ୍ଲାଏ କରିପାରିବୁ, କୋଉ ଜିନିଷ ଆମ ଲାଇଫରେ ଏଥିରେ ଆପ୍ଲାଏ କରିପାରିବୁ। ଏକାଦଶ ଅଧ୍ୟାୟର ନାମ ହେଉଛି ବିଶ୍ୱରୂପ ଦର୍ଶନ ଯୋଗା, ଯୋଉଥିରେ କି କୃଷ୍ଣ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦେଖାଇଛନ୍ତି। ତ ଏଥିରେ ଆମେ କଣ ଜିନିଷ ଆମ ଲାଇଫରେ ଆପ୍ଲାଏ କରିପାରିବୁ? ଏଥିରେ ଭଗବାନ କହିଛନ୍ତି ଯେ କୌଣସି ଦାନ, ଧର୍ମ, ଦକ୍ଷିଣା, ଯଜ୍ଞ, ତପସ୍ୟା ବଳରେ ମତେ ଆଜି ପର୍ଯ୍ୟନ୍ତ କେହି ଦେଖି ପାରୁନାହାନ୍ତି। ମତେ କେମିତି ତୁମେ ଜାଣିପାରିବ? ଯଦି ଆମର ଭଗବାନଙ୍କୁ ରିଏଲି ଜାଣିବାକୁ ଇଚ୍ଛା, ତାହେଲେ ଆମକୁ କେବଳ ଭକ୍ତି ମାଧ୍ୟମରେ ଯିବାକୁ ପଡିବ। ଅର୍ଜୁନ ଜଣେ ବହୁତ ବଡ ଭକ୍ତ ଥିଲେ ଆଉ କୃଷ୍ଣଙ୍କର ଜଣେ ସଖା ଥିଲେ। ସେଥିପାଇଁ କୃଷ୍ଣ ତାଙ୍କୁ ସବୁ ଜିନିଷ କହିଦଉଛନ୍ତି। ବିଶ୍ୱରୂପ, ଯାହାକୁ ଅଧିକାଂଶ ଦେବୀ ଦେବତା ଦେଖି ନାହାନ୍ତି, ସେଟା ମଧ୍ୟ ଅର୍ଜୁନଙ୍କୁ ଦେଖାଉଛନ୍ତି। ତ ତାମାନେ କୃଷ୍ଣ କହୁଛନ୍ତି ଭକ୍ତି ମାଧ୍ୟମରେ ତୁମେ ମୋ ରହସ୍ୟରେ ପ୍ରବେଶ କରିପାରିବ। ତ ଯଦି ଆମେ ଭଗବାନଙ୍କୁ ରିଏଲି ଜାଣିବାକୁ ଚାହୁଁଛୁ, ତାହେଲେ ଭକ୍ତି ହିଁ ଗୋଟେ ରାସ୍ତା, ଆଉ କୌଣସି ରାସ୍ତା ନାହିଁ। ସେକେଣ୍ଡ ଜିନିଷ ଆମେ ଯୋଉଟା କି ଆମ ଲାଇଫରେ ଆପ୍ଲାଏ କରିପାରିବୁ ହେଲା, ଭଗବାନ କହିଛନ୍ତି ନିମିତ୍ତ ମାତ୍ର ଭବ ସବ୍ୟସାଚୀନ। ଆମେ ସବୁବେଳେ କୌଣସି ଗୋଟେ କାର୍ଯ୍ୟ କଲାବେଳେ ଆମେ ଭାବୁ ଏଇଟା ମୋର କାର୍ଯ୍ୟ, ମୁଁ କରୁଛି, ଆଉ ଯାହା ଫଳ ମିଳିବ ଏଇଟା ମୁଁ ଏନ୍ଜୟ କରିବି ଆଉ ମୋର ଫ୍ୟାମିଲି ମେମ୍ବର ଏନ୍ଜୟ କରିବେ। ତ ଆମେ ଏଠି ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛୁ। ତ ଭଗବାନ କହୁଛନ୍ତି ପ୍ରତ୍ୟେକ କାର୍ଯ୍ୟ ପଛରେ ମୁଁ ଅଛି। ତ ଆମେ ହେଲୁ ଭଗବାନଙ୍କ ହାତରେ ଗୋଟେ ଇନଷ୍ଟ୍ରୁମେଣ୍ଟ। ତ ଅଲ୍ଟିମେଟଲି ଭଗବାନ ସବୁ କରୁଛନ୍ତି, ଆମେ କେବଳ ତାଙ୍କୁ ସାହାଯ୍ୟ କରୁଛୁ। ଇନଷ୍ଟ୍ରୁମେଣ୍ଟ ଯେମିତି ଜଣେ ସର୍ଜନକୁ ସାହାଯ୍ୟ କରନ୍ତି। ତ ଏଇ ଜିନିଷ ଆମେ ମନରୁ କେବେ ଭୁଲିବା ଉଚିତ ନୁହଁ। କୌଣସି ବି କାର୍ଯ୍ୟ କରିବା ବେଳେ ଆମେ ନିଜକୁ ପ୍ରପ୍ରାଇଟର ହିସାବରେ ନବା ଦରକାର ଉଚିତ ନୁହଁ। ଆମେ ନିଜକୁ ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ହିସାବରେ ଦେଖିଲେ ପ୍ରତ୍ୟେକ କାମ ଅତି ସୁନ୍ଦର ଭାବେ ହେବ। ତ ଏଇଟା ଥିଲା ଦୁଇଟି ଜିନିଷ ଆମେ ଆମ ଲାଇଫରେ ଆପ୍ଲାଏ କରିପାରିବୁ 11 ଅଧ୍ୟାୟରୁ। ହରେ କୃଷ୍ଣ। ଏବେ ଆମେ ଯିବୁ ଦ୍ୱାଦଶ ଅଧ୍ୟାୟ, ଯାହାର ନାମ ହେଉଛି ଭକ୍ତି ଯୋଗ। ହରେ କୃଷ୍ଣ ପ୍ରଭୁ, ସ୍ଲାଇଡ ଦେଖାଯାଉଛି? ଆଜ୍ଞା ପ୍ରଭୁ, ଦେଖାଯାଉଛି। ହଁ, ହରେ କୃଷ୍ଣ। ଭକ୍ତି ଯୋଗ ଯୋଉଟା କି ଭଗବତ ଗୀତାରେ ଭଗବାନ ଏଇ ଭକ୍ତି ଯୋଗକୁ ହିଁ ବେଶୀ ପ୍ରମୋଟ କରିଛନ୍ତି, ଯେ ପ୍ରତ୍ୟେକ ଜିନିଷରେ ଭକ୍ତିକୁ ଆପ୍ଲାଏ କରିବାକୁ କହିଛନ୍ତି ଆଉ ଡାଇରେକ୍ଟଲି ଭକ୍ତି ଯୋଗ ପ୍ରାକ୍ଟିସ କରିବାକୁ କହିଛନ୍ତି। ଯଦି ବା ଭଗବତ ଗୀତାରେ 4ଟି ଯୋଗ ବିଷୟରେ ବହୁତ ସୁନ୍ଦର ଭାବେ ଭଗବାନ କହିଛନ୍ତି, ଗୋଟେ ହେଲା କର୍ମ ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ ଆଉ ଭକ୍ତି ଯୋଗ। କିନ୍ତୁ ଭକ୍ତି ଯୋଗକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି, ସ୍ପେଶାଲି କଳି ଯୁଗରେ। କାହିଁକି ନା ଅନ୍ୟ ସବୁ ଯୋଗ କରିବା ପାଇଁ ଆମ ପାଖରେ ସମୟ ନାହିଁ, ସମୟର ଘୋର ଅଭାବ। କାହିଁକି କଳି ଯୁଗରେ ଆମର ଲାଇଫ ସ୍ପାନ୍ କେବଳ 100 ଇୟର୍ସ, ଲେସ୍ ଦେନ୍ 100 ବର୍ଷରୁ କମ୍। ତେଣୁ ଆମ ପାଖରେ ଏତେ ସମୟ ନାହିଁ ଯେ ଧ୍ୟାନ ମାଧ୍ୟମରେ ଭଗବାନଙ୍କୁ ପାଇବୁ। ଧ୍ୟାନ ମାଧ୍ୟମରେ ଭଗବାନଙ୍କୁ ପାଇବାକୁ ହେଲେ ହଜାର ହଜାର ବର୍ଷ ତପସ୍ୟା କରିବାକୁ ପଡିବ। ଯେମିତି ବିଶ୍ୱାମିତ୍ର, ଯେମିତି ବାଲ୍ମୀକି, ଦସ୍ୟୁ ରତ୍ନାକର ଯେମିତି ବାଲ୍ମୀକି ହେଇଥିଲେ, ତାଙ୍କୁ ବହୁତ ଦିନ ତପସ୍ୟା କରିବାକୁ ପଡିଥିଲା, 60,000 ବର୍ଷ। ତ ଆମ ପାଖରେ ଲାଇଫ ସ୍ପାନ୍ ଆମର 100 ବର୍ଷ, ଆମେ କୋଉଠୁ ଆଣିବୁ 60,000 ବର୍ଷ? ତ ଏମିତି ବହୁତ ଲୋକ ଅଛନ୍ତି ଧ୍ୟାନ ମାଧ୍ୟମରେ ଭଗବାନଙ୍କୁ ପାଇଛନ୍ତି, ତପସ୍ୟା ମାଧ୍ୟମରେ, କିନ୍ତୁ ବହୁତ ସମୟ ଦରକାର ତା ପାଇଁ। ତ ଭକ୍ତି ମାଧ୍ୟମରେ ତେଣୁ ଆମକୁ ଯିବାକୁ ପଡିବ। ଭକ୍ତିର ରିଏଲ ଅର୍ଥ କଣ? ଦିଟା ଜିନିଷ ଅଛି, ଦୁଇଟି ଜିନିଷ। ଗୋଟେ ହେଲା ଆଧ୍ୟାତ୍ମିକତା ଆଉ ଗୋଟେ ହେଲା ଭକ୍ତି। ଆଧ୍ୟାତ୍ମିକତା ଭକ୍ତି ଭିତରେ ଡିଫରେନ୍ସ କଣ ନା, ଭକ୍ତି ଆଧ୍ୟାତ୍ମିକତାର ଗୋଟେ ଅଙ୍ଗ, ସବୁଠୁ ସୁନ୍ଦର ଅଙ୍ଗ ହେଲା ଭକ୍ତି। ଆଧ୍ୟାତ୍ମିକତା କଣ? ଆମେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରୁଛୁ, ଆଉ ଯୋଉ ରାସ୍ତାରେ ଆମେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରୁଛୁ ସେଟାକୁ କହନ୍ତି ଆଧ୍ୟାତ୍ମିକତା। ବିଭିନ୍ନ ଧର୍ମ ମାଧ୍ୟମରେ ଯାଇପାରୁ, ବିଭିନ୍ନ ପ୍ରୋସେସ ମାଧ୍ୟମରେ ଯାଇପାରୁ, ବିଭିନ୍ନ ଗ୍ରୁପ ମାଧ୍ୟମରେ ଯାଇପାରୁ। ଆମର ଏମ୍ ହେଲା ଟୁ ନୋ ଦ ଗଡ୍, ହେଲା ଆଧ୍ୟାତ୍ମିକତା, ସେ ପ୍ରୋସେସ। ଭକ୍ତି କଣ? ଅଲରେଡି ଆମେ ଭଗବାନଙ୍କୁ ଜାଣି ସାରିଲୁଣି, ଏବେ ଆମର କଣ କରିବା ଦରକାର? ଭଗବାନଙ୍କୁ ପ୍ରତି ସେବା, ଭଗବାନଙ୍କୁ ଭଲ ପାଇବା। ଭଲ ପାଇବା ମାନେ ସେବା କରିବା। ତ ଯେତେବେଳେ ଆମେ ଭଗବାନଙ୍କୁ ସେବା କରିବାକୁ ଯାଉଛୁ ସେଟା କହନ୍ତି ଭକ୍ତି। ତ ତାମାନେ ମୋଷ୍ଟ ସୁଇଟେଷ୍ଟ, ସବୁଠୁ ସୁନ୍ଦର ଜିନିଷ ଆଧ୍ୟାତ୍ମିକତାର ହେଲା ଭକ୍ତି। ତେଣୁ ବହୁତ ଲୋକ ଆଧ୍ୟାତ୍ମିକତା ତ ପ୍ରାକ୍ଟିସ କରନ୍ତି, କିନ୍ତୁ ଭକ୍ତି ବିଷୟରେ ତାଙ୍କର କୌଣସି ଜ୍ଞାନ ନଥାଏ। ଯେମିତି ଆମେ ଯଦି ଧ୍ୟାନ ଯୋଗ ପ୍ରାକ୍ଟିସ କରିବୁ, ଅଧିକାଂଶ ଲୋକ ହେଲେ ମିଷ୍ଟିକ ୟୋଗୀ, ସେମାନେ ବ୍ରହ୍ମନ ଉପରେ ଫୋକସ କରି ପରମାତ୍ମାଙ୍କୁ ଦର୍ଶନ କରନ୍ତି। ତ ଯଦି ଜଣେ ଭଗବାନଙ୍କୁ ଲାଇଟ ଏନର୍ଜି ବିଷୟରେ ଗ୍ରହଣ କରନ୍ତି, ଏଇଟା ଆଧ୍ୟାତ୍ମିକତା ଭିତରେ ଯିବ, ଠିକ। କାହିଁକି ସେ ଭଗବାନଙ୍କ ପଛରେ ଭଗବାନଙ୍କୁ ଅନ୍ୱେଷଣ କରୁଛି, ଖୋଜୁଛନ୍ତି ଆଧ୍ୟାତ୍ମିକତା। କିନ୍ତୁ ଏଥିରେ ଭକ୍ତିର କୌଣସି ସ୍ଥାନ ନାହିଁ। କାହିଁକି ଭକ୍ତି କରିବାକୁ ହେଲେ ପ୍ରଥମେ ଆମକୁ ଭଗବାନଙ୍କୁ ବୁଝିବାକୁ ପଡିବ ଯେ ଭଗବାନ ଜଣେ ବ୍ୟକ୍ତି। ଯଦି ଭଗବାନ ଜଣେ ବ୍ୟକ୍ତି ହିସାବରେ ଆମେ ଗ୍ରହଣ କରିନାହୁଁ, ତାହେଲେ ଆମର ଭକ୍ତି ଆରମ୍ଭ ହୁଏ ନାହିଁ। ତ ଭକ୍ତି ଆଧ୍ୟାତ୍ମିକତାର ବହୁତ ଉର୍ଦ୍ଧ୍ୱରେ। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ଭାବୁଛୁ ଭଗବାନ ଲାଇଟ ଏନର୍ଜି, ଆମେ ହୃଦୟଙ୍ଗମ କରିପାରୁନାହୁଁ ଯେ ଭଗବାନ ଜଣେ ବ୍ୟକ୍ତି। ଯଦି ବା ବିଭିନ୍ନ ଶାସ୍ତ୍ରରେ ବହୁତ ତାର ପ୍ରମାଣ ଅଛି, କିନ୍ତୁ ତାକୁ ବହୁତ ଲୋକ ଗ୍ରହଣ କରିପାରନ୍ତି ନାହିଁ। ଯେମିତି ଭଗବତ ଗୀତାରେ 15 ଅଧ୍ୟାୟ, ଗୋଟେ ଅଧ୍ୟାୟ ପୁରା ଦିଆହେଇଛି ଏ କଣ? ପୁରୁଷ ଉତ୍ତମ ଯୋଗ। ମୁଁ ହେଲି ଜଣେ ପୁରୁଷ ବ୍ୟକ୍ତି। କେମିତି ପୁରୁଷ? ନା ଉତ୍ତମ ପୁରୁଷ। ଗୋଟେ ଅଧ୍ୟାୟ ପୁରା ଦିଆହେଇଛି ଭଗବାନ ଜଣେ ବ୍ୟକ୍ତି, କିନ୍ତୁ ଅଧିକାଂଶ ଲୋକ ପ୍ୟୁରିଫିକେସନ ଅଭାବରୁ ସେମାନେ ତାକୁ ଗ୍ରହଣ କରିପାରନ୍ତି ନାହିଁ। ସେମାନେ ଭାବନ୍ତି ଭଗବାନ କିଛି ଗୋଟେ ଏନର୍ଜି, କିଛି ଗୋଟେ ଲାଇଟ୍। ତ ସେ ପ୍ରତି ସେଭଳି ଲୋକଙ୍କ ପାଖରେ ଭକ୍ତି ଷ୍ଟାର୍ଟ ହୁଏ ନାହିଁ। କେବଳ ଆଧ୍ୟାତ୍ମିକତା ସେମାନେ ପ୍ରାକ୍ଟିସ କରନ୍ତି, କିନ୍ତୁ ଭକ୍ତି ହେଲା ଭକ୍ତମାନଙ୍କ ପାଇଁ, ଡିଭୋଟିଜ। ତ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ଭକ୍ତ ହବା ପାଇଁ। କେବଳ ଛୋଟ ଛୋଟ ଆଧ୍ୟାତ୍ମିକତା ପ୍ରାକ୍ଟିସ କରିବା ଆମର ଏମ୍ ନୁହଁ, କାହିଁକି ନା ତା ମାଧ୍ୟମରେ ଆମେ ବେଶୀ କିଛି କରିପାରିବୁ ନାହିଁ, ବେଶୀ କିଛି ଉପରକୁ ଯାଇପାରିବୁ ନାହିଁ। ତ ଏବେ ଅର୍ଜୁନ ଗୋଟେ ସୁନ୍ଦର କ୍ୱେଶ୍ଚନ ପଚାରୁଛନ୍ତି, କାହିଁକି ନା ଦୁନିଆରେ ଦି ପ୍ରକାର ଲୋକ ଅଛନ୍ତି, ଯୋଉମାନେ ଆକ୍ଚୁଆଲି ଆଧ୍ୟାତ୍ମିକତା ପ୍ରାକ୍ଟିସ କରୁଛନ୍ତି, କିନ୍ତୁ ତଥାପି ଦି ପ୍ରକାର ଲୋକ। କଣ ନା କିଛି ଲୋକ ଅଛନ୍ତି, ସେମାନେ ଭଗବାନଙ୍କୁ ନିରାକାର ରୂପରେ ଗ୍ରହଣ କରନ୍ତି, ଲାଇଟ୍, ଏନର୍ଜି କିଛି ଗୋଟେ ଅଛି, ଏମିତି ଗ୍ରହଣ କରନ୍ତି। ଆଉ କିଛି ଲୋକ ଅଛନ୍ତି, ଭଗବାନଙ୍କୁ ମଣିଷ ରୂପରେ ଗ୍ରହଣ କରନ୍ତି, କୃଷ୍ଣ, ରାମଚନ୍ଦ୍ର, ପରଶୁରାମ। ତ ଏମାନଙ୍କ ଭିତରେ କିଏ ବେଶୀ ସିଦ୍ଧ? କାହିଁକି ନା କିଛି ଲୋକ କହନ୍ତି ଭଗବାନ ହେଲେ ନିରାକାର ବ୍ରହ୍ମନ, ତେଣୁ ତାଙ୍କୁ ସେଇ ହିସାବରେ ଆମେ ଯଦି ଧ୍ୟାନ କରିବୁ, ସେମାନେ ହିଁ ବେଶୀ ସିଦ୍ଧ। ତ ଆମେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା କହନ୍ତି। ଆମ ପାଇଁ ସେଟା ଇମ୍ପୋର୍ଟାଣ୍ଟ ନୁହଁ। ଆମ ପାଇଁ ଭଗବାନ ଯାହା କହୁଛନ୍ତି, ସେଟା ଇମ୍ପୋର୍ଟାଣ୍ଟ। ତ ଭଗବାନ କଣ କହୁଛନ୍ତି, ଆମେ ଦେଖିବୁ। अर्जुन उवाच, एवं सततयुक्ता ये भक्तास्त्वां पर्युपासते, ये चाप्यक्षरमव्यक्तं तेषां के योगवित्तमाः। ଅର୍ଜୁନ ପଚାରିଲେ, କେଉଁଟି ଅଧିକ ସିଦ୍ଧ ବୋଲି ବିବେଚନା କରାଯାଏ? ଯେଉଁମାନେ ତୁମର ଭକ୍ତି ସେବାରେ ସଠିକ ଭାବେ ଜଡ଼ିତ କିମ୍ବା ଯେଉଁମାନେ ଅବିସ୍ମରଣୀୟ ବ୍ରହ୍ମନକୁ ପୂଜା କରନ୍ତି, ସେମାନେ ଅଜ୍ଞାତ? ପୁରା କ୍ଲିୟର କ୍ୱେଶ୍ଚନ ଅର୍ଜୁନ ପଚାରିଛନ୍ତି ଯେ କିଛି ଲୋକ ଅବିସ୍ମରଣୀୟ ବ୍ରହ୍ମନ, ଇମ୍ପର୍ସନାଲ ବ୍ରହ୍ମନକୁ ପୂଜା କରନ୍ତି ଭଗବାନ ବୋଲି ଭାବି, ଆଉ କିଛି ଲୋକ ଆପଣଙ୍କର ପର୍ସନାଲ ରୂପକୁ ପୂଜା କରନ୍ତି, ଶ୍ୟାମ ସୁନ୍ଦର ରୂପ, ରାମଚନ୍ଦ୍ରଙ୍କ ରୂପ। ତ ତାଙ୍କ ଭିତରୁ କିଏ ବେଶୀ ସିଦ୍ଧ, ପରଫେକ୍ଟ? କିଏ ସବୁଠୁ ପରଫେକ୍ଟ? କୋଉମାନେ ସିଦ୍ଧି ଜଲ୍ଦି ପାଆନ୍ତି? श्री भगवानुवाच, मयावेश्य मनो ये मां नित्ययुक्ता उपासते, श्रद्धया परयोपेतास्ते मे युक्ततमा मताः। ଭଗବାନ ବହୁତ କ୍ଲିୟରଲି ଆନ୍ସର ଦଉଛନ୍ତି। ଏଥିରେ କୌଣସି କନଫ୍ୟୁଜନ ରହିବା ଉଚିତ ନୁହଁ। ପ୍ରଭୁ କହିଲେ, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମୋତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ୱାରା ସବୁଠୁ ସିଦ୍ଧ ବୋଲି ବିବେଚନା କରାଯାଏ। ତ ୟାଠୁ କ୍ଲିୟର ଆନ୍ସର ଆପଣ କୋଉଠି ପାଇପାରିବେ? କିନ୍ତୁ ତଥାପି ଲୋକମାନେ କନଫ୍ୟୁଜ। କାହିଁକି ନା ଶୁଦ୍ଧତା ନଥାଏ ମନରେ, ସେଥିପାଇଁ ଏ ଜିନିଷ ବୁଝି ହୁଏ ନାହିଁ। ଭଗବାନ କେତେ କ୍ଲିୟରଲି କହୁଛନ୍ତି, ଯେଉଁମାନେ ମୋର ପର୍ସନାଲ ରୂପ ସହିତ ଜଡ଼ିତ, ପର୍ସନାଲ ରୂପକୁ ପୂଜା କରନ୍ତି, ସେମାନେ ହଉଛନ୍ତି ସବୁଠୁ ବେଶୀ ସିଦ୍ଧ। କାହିଁକି ନା ଆମେ ଯେତେବେଳେ କୌଣସି ଗୋଟେ ଜିନିଷ କରୁ, ତା ବିଷୟରେ ଆମର କୌଣସି ଜ୍ଞାନ ନଥାଏ, ଆମେ ପରଫେକ୍ଟ ହବୁ କେମିତି? ପସିବଲ ନୁହଁ। କାହିଁକି? ଆମେ ସେ ବିଷୟରେ କିଛି ବି ଜାଣିନାହୁଁ। ଭଗବାନ କିଏ ନା ଜଣା ନାହିଁ। ଇମ୍ପର୍ସନାଲ ବ୍ରହ୍ମନ, ଲାଇଟ୍ କି ସାଉଣ୍ଡ କି କଣ ଗୋଟେ ଏନର୍ଜି ଜଣା ନାହିଁ, ତ ଆମେ ପରଫେକ୍ଟ ଆସିବ କୋଉଠୁ ଆମର ପରଫେକ୍ସନ? ଯେତେବେଳେ ଆମେ କୌଣସି ଗୋଟେ କାର୍ଯ୍ୟ କରୁଛୁ, ସେ ବିଷୟରେ ଆମକୁ ସବୁ କିଛି ଜ୍ଞାନ ଅଛି, ଏଇଟା ଏଇ ଜିନିଷ ଏମିତି କରିବାକୁ ପଡିବ, ୟା ଦ୍ୱାରା ଏଇଆ ଲାଭ ହବ, ଏଇଆ କ୍ଷତି ହବ, ତ ସବୁ ଜିନିଷ ଆମେ ପରଫେକ୍ଟଲି କରିପାରିବୁ। ଏକ୍ଜାକ୍ଟଲି ସେଇ ଜିନିଷ, ଭଗବାନଙ୍କ ପର୍ସନାଲ ରୂପକୁ ଯୋଉମାନେ ଫୋକସ କରନ୍ତି, ସେମାନେ ଭକ୍ତି ସେବାରେ ବହୁତ ସୁନ୍ଦର ଭାବେ ଆଗେଇ ଯାଆନ୍ତି। କାହିଁକି ନା ସେମାନେ ସବୁ କିଛି ଜିନିଷ ତାଙ୍କ ଆଗରେ ଜଳ ଜଳ ଦେଖା ହଉଛି। ଭଗବାନ ଜଣେ ବ୍ୟକ୍ତି। ଯଦି ଭଗବାନ ଜଣେ ବ୍ୟକ୍ତି, ତାଙ୍କୁ ସେବା କରିବା ଆମର କର୍ତ୍ତବ୍ୟ। জীবের প্রকৃতি স্বরূপ হয় কৃষ্ণর নিত্য দাস। We are the eternal servant of the Lord. ତ ଆମର କାର୍ଯ୍ୟ କଣ? ଆମର କାର୍ଯ୍ୟ ହେଲା ସେବା। ଭକ୍ତି ସେବା ହେଲା ଆମର କାର୍ଯ୍ୟ। ତେଣୁ ଭଗବାନ କହୁଛନ୍ତି, ସେଇମାନେ ହିଁ ସିଦ୍ଧ, ଯେଉଁମାନେ ମତେ ଅକ୍ଷର, ଅଦୃଶ୍ୟ, ଅବ୍ୟକ୍ତ, ଅଚିନ୍ତ୍ୟ, ସର୍ବବ୍ୟାପକ, ଅପରିଣାମୀ, ଅଚଳ, ନିତ୍ୟ ଭାବରେ ଇନ୍ଦ୍ରିୟକୁ ସଂଯମ କରି ସର୍ବତ୍ର ସମତ୍ୱ ଭାବେ ଯୁକ୍ତ ହୋଇ ସକଳ ଜୀବଗଣଙ୍କ ହିତରେ ରତ ରହି ମୋର ଉପାସନା କରନ୍ତି, ସେମାନେ ମଧ୍ୟ ମତେ ପ୍ରାପ୍ତ ହୁଅନ୍ତି। କିନ୍ତୁ at last they achieve me. ତ ଭଗବାନ କହୁଛନ୍ତି, ଭକ୍ତି ମାଧ୍ୟମରେ ତ ମତେ ପାଇବା ବହୁତ ସହଜ, କିନ୍ତୁ କିଛି ଲୋକ କଣ କରନ୍ତି ନା ମତେ ନିରାକାର ହିସାବରେ ଯାଇ ବିଭିନ୍ନ ପ୍ରକାର ଉପାୟରେ ମତେ ପାଇବାକୁ ଚେଷ୍ଟା କରନ୍ତି। ଯେମିତି କଣ ନା ଇନ୍ଦ୍ରିୟକୁ ସଂଯମ କରି, ଧ୍ୟାନ କରି, ଯୋଗ କରି। ତ ସେମାନେ କଣ ମତେ ପ୍ରାପ୍ତ ହୋଇପାରନ୍ତିନି? କୃଷ୍ଣ କହୁଛନ୍ତି, ନା, ସେମାନେ ବି ମତେ ପ୍ରାପ୍ତ ହୋଇପାରନ୍ତି, କିନ୍ତୁ ଏଟ ଲାଷ୍ଟ, ବହୁତ କଷ୍ଟରେ, ବହୁତ କଷ୍ଟରେ। ଯୋଉ ଜିନିଷ ଆଉ ସେଟା ଆମେ ଯୋଉ ଦେଖିଥିଲୁ, ଜଣେ ଷ୍ଟେପ୍ସରେ ଯିବ, ଜଣେ ସିଢିରେ, ଜଣେ ଏଲିଭେଟର ମାନେ ଲିଫ୍ଟରେ ଯିବ, ଦିଟା ଭିତରେ ଡିଫରେନ୍ସ ଅଛି। ଯେ ଲିଫ୍ଟରେ ଯିବା ସେ ବହୁତ ଇଜିଲି 10 ମହଲା ବିଲ୍ଡିଂ କୁ ପହଞ୍ଚି ଯାଇପାରିବ, 10 ମହଲା କୁ ପହଞ୍ଚି ଯାଇପାରିବ। କିନ୍ତୁ ଯେ ଷ୍ଟେପ୍ସରେ ଯାଉଛି ସିଡିରେ, ସେ ବି ପହଞ୍ଚିବ କିନ୍ତୁ ବହୁତ କଷ୍ଟରେ ପହଞ୍ଚିବ। ତ ଏକ୍ଜାକ୍ଟଲି ସେଇଆ। ତ ସେ ଜିନିଷ ଭଗବାନ ଆହୁରି ସୁନ୍ଦର ଭାବେ କହୁଛନ୍ତି ଏଠି, କ୍ଲେଶାଧିକତରସ୍ତେଷାಂ, ସରି, କ୍ଲେଶାଧିକତରସ୍ତେଷାಂ ଅବ୍ୟକ୍ତ ସକ୍ତ ଚେତସାಂ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଯେଉଁମାନଙ୍କର ମନର ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ। ସେପରି ଅନୁଶାସନରେ ଅଗ୍ରଗତି କରିବା ସର୍ବଦା ସହଜ ନୁହେଁ। ଯେଉଁମାନେ ସନ୍ନିବେଶିତ ସେମାନଙ୍କ ପାଇଁ କଷ୍ଟକର। କେତେ କ୍ଲିୟରଲି ଭଗବାନ କହୁଛନ୍ତି, ଯେଉଁମାନେ ମତେ ଅଜ୍ଞାତ ନିରାକାର ଭାବନ୍ତି, ମୁଁ ହେଲି ନିରାକାର, ମୁଁ ଲାଇଟ୍ ଏନର୍ଜି, ଏମିତି ହିସାବରେ ସେମାନେ ମତେ ଗ୍ରହଣ କରନ୍ତି ବା ଉପାସନା କରନ୍ତି, ସେମାନଙ୍କ ପାଇଁ ପ୍ରୋଗ୍ରେସନ ଅତ୍ୟନ୍ତ କଷ୍ଟଦାୟକ, ଭେରି ଡିଫିକଲ୍ଟ। କାହିଁକି ନା ସେମାନେ କନଫ୍ୟୁଜ, ସେମାନେ ଜାଣିନଥାନ୍ତି ମୁଁ କିଏ। ସେମାନେ ଯାହାକୁ ମୁଁ ବୋଲି ଭାବୁଛନ୍ତି ସେ ଆକ୍ଚୁଆଲି ମୁଁ ନୁହଁ। ତାମାନେ ସେମାନେ ଭାବନ୍ତି ବ୍ରାହ୍ମଣ ହେଲେ ଭଗବାନ, ଆଉ ଭଗବାନ କହୁଛନ୍ତି ମୁଁ ବ୍ରାହ୍ମଣ ନୁହେଁ, ମୁଁ ହେଲି ବ୍ରାହ୍ମଣର ଆଧାର। I am the basis of impersonal Brahman. ତାମାନେ ବ୍ରାହ୍ମଣ କଣ ନା ଭଗବାନଙ୍କ ଶରୀରରୁ ନିର୍ଗତ ହଉଥିବା ଲାଇଟ୍, ଯାହାକୁ ଆମେ ବ୍ରହ୍ମ ଜ୍ୟୋତି କହୁ। ତ ଏଇ ଯୋଉ ଇମ୍ପର୍ସନାଲିଷ୍ଟ ସେମାନେ କଣ କରନ୍ତି, ବ୍ରାହ୍ମଣକୁ ଭଗବାନ ବୋଲି ଭାବି ପୂଜା କରିଥାନ୍ତି, କିନ୍ତୁ ଆକ୍ଚୁଆଲି ସେ ଭଗବାନ ନୁହନ୍ତି, ସେ ଭଗବାନଙ୍କ ଶରୀରରୁ ନିର୍ଗତ ହଉଥିବା ଲାଇଟ୍। ତେଣୁ ସେମାନେ କନଫ୍ୟୁଜ। ତ ଭଗବାନ କହୁଛନ୍ତି ଏଇ ରାସ୍ତାରେ ଗଲେ ଅଗ୍ରଗତି କରିବା ବହୁତ କଷ୍ଟକର। ଅବ୍ୟକ୍ତଂ ହି ଗତିର ଦୁଃଖମ, ଅବ୍ୟକ୍ତ ହିସାବରେ ଆମେ ଯଦି ଯାଉଛୁ ତାହେଲେ ଆମେ ବହୁତ ଦୁଃଖ ପାଇବୁ, ବହୁତ ଦୁଃଖ ପାଇବୁ, କଷ୍ଟକର। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ଭଗବାନଙ୍କୁ ବ୍ୟକ୍ତି ହିସାବରେ ଗ୍ରହଣ କରିବା ପାଇଁ। ଯଦି ବା ଏଇଟା କଷ୍ଟକର, କାହିଁକି ଏଇଟା ଡିପେଣ୍ଡ କରେ ଆମେ କେତେ ଭଗବାନଙ୍କୁ ବୁଝିପାରିଛୁ, କେତେ ଆମ ଭିତରେ ଶୁଦ୍ଧତା ଅଛି। କାହିଁକି ସବୁ କିଛି ଡିପେଣ୍ଡ କରେ ଆମେ ଆଗରୁ କେତେ ଆଧ୍ୟାତ୍ମିକ କାର୍ଯ୍ୟ କରିଛୁ, ସେଇ ହିସାବରେ ଆମେ ଭଗବାନଙ୍କୁ ବୁଝିପାରିବୁ, ସେଇ ହିସାବରେ ଆମେ ଭଗବାନଙ୍କୁ ଗ୍ରହଣ କରିପାରିବୁ। କିନ୍ତୁ ଆମେ ଚେଷ୍ଟା କରିବା ଉଚିତ, କାହିଁକି ଚେଷ୍ଟାରେ ସବୁ କିଛି ସମ୍ଭବ। ହରେ କୃଷ୍ଣ। ତ କେତେ ସୁନ୍ଦର ଭାବରେ ଭଗବାନ କହୁଛନ୍ତି ଯେ ଇମ୍ପର୍ସନାଲ ରୂପରେ ମତେ ପାଇବା ବହୁତ ଡିଫିକଲ୍ଟ। ये तु सर्वाणि कर्माणि मयि सन्न्यासमत्पराः अनन्येनैव योगेन मां ध्यायन्ते उपासते तेषामहं समर्थर्ता मृत्यु संसार सागरात् भवामि न चिरात् पार्थ मया व्यसित चेतसाम्। ଯେ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବା ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରର ଉଦ୍ଧାରକାରୀ। ତ ଆମେ ସମସ୍ତେ ଏଇ ଯୋଉ ଭୌତିକ ଜଗତରେ ଅଛୁ, ଏଇଟା ଗୋଟେ ସମୁଦ୍ର ଭଳି, ଭବ ସାଗର, ସାଗର ବୋଲି କୁହାଯାଇଛି। କି ସାଗର ନା ଦୁଃଖର ସାଗର। ଏଠି ସୁଖ ବୋଲି କିଛି ନାହିଁ, ଯୋଉଟା ଆମକୁ ସୁଖ ବୋଲି ଲାଗୁଛି ସେଟା ହେଲା ମାୟା। ତ ସେଥିପାଇଁ ଆମକୁ ପ୍ରଥମେ ସୁଖ ଯେତେବେଳେ ଆମେ ଗ୍ରହଣ କରୁ, ତା ନେକ୍ସଟ ମୋମେଣ୍ଟରେ ଆମକୁ ଦୁଃଖ ମିଳେ। ଏହି ସଂସ୍ପର୍ଶ ଯାହା ଭୋଗା ଦୁଃଖ ଅନୟ ଏବତେ। ଆମେ ଯେତେବେଳେ କୌଣସି ଗୋଟେ ଜିନିଷରେ ଇନ୍ଦ୍ରିୟ ତୃପ୍ତି ଦେଖୁ ବା ଇନ୍ଦ୍ରିୟ ତୃପ୍ତି କରୁ, ତା ପର ମୋମେଣ୍ଟରେ ଆମକୁ କଷ୍ଟ ଆସିଯାଏ। କାହିଁକି? ଏଇଟା ହେଲା ଡିଲୁଜନ, ମାୟା, ଏଇଟା ରିଏଲ ଖୁସି ନୁହଁ। ରିଏଲ ଖୁସି ଯେତେବେଳେ ଆମେ କରୁ, ତା ପରିବର୍ତ୍ତନରେ ଆମକୁ କେବେ କଷ୍ଟ ମିଳେ ନାହିଁ। ତେଣୁ ଆଧ୍ୟାତ୍ମିକ ଖୁସି ହଉଛି ରିଏଲ ଖୁସି, ଭୌତିକ ଖୁସି ହଉଛି ଟେମ୍ପୋରାରୀ ଖୁସି, ଆଉ ଏଇଟା ହେଲା ମାୟା। କୃଷ୍ଣ କହୁଛନ୍ତି ଯେଉଁମାନେ ଏ ଜିନିଷ ବୁଝିପାରିଛନ୍ତି ସେମାନେ ଅତି ସୁନ୍ଦର ଭାବରେ ବିନା ବିଚ୍ୟୁତରେ, ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଅନ୍ତି, ମୋର ଭକ୍ତି ସେବା କରନ୍ତି, ଆଉ ସେମାନଙ୍କୁ ମୁଁ ବହୁତ ଜଲ୍ଦି ସଂସାର ସମୁଦ୍ରରୁ ଉଦ୍ଧାର କରିଦିଏ। କାହିଁକି ନା ସେମାନେ ମୋ ପାଖକୁ ଆସିବାକୁ ଇଚ୍ଛା କରନ୍ତି, ତାଙ୍କ ଇଚ୍ଛା ବିନା ମୁଁ ତାଙ୍କୁ ଉଦ୍ଧାର କରିପାରିବି ନାହିଁ। ଦୁନିଆ ଭିତରେ ଲୋକମାନେ ଅଛନ୍ତି, ଆମେ ସବୁ ଅଛୁ, କିନ୍ତୁ ଆମେ ଯାହା ବି କିଛି ଆମ ପାଖରେ ଅଛି ଆମେ ସନ୍ତୁଷ୍ଟ ଅଛୁ, ଆମେ ବହୁତ ଖୁସିରେ ଅଛୁ, ଆମେ ଭାବୁଛୁ ଆମେ ଏନ୍ଜୟ କରୁଛୁ। ତେଣୁ ଆମକୁ ଏ ସଂସାରରୁ ଯାଇ ଭଗବାନଙ୍କ ପାଖରେ ପହଞ୍ଚିବାକୁ ଇଚ୍ଛା ନାହିଁ। ତ ଯେତେ ପର୍ଯ୍ୟନ୍ତ ଆମର ଇଚ୍ଛା ନାହିଁ, ଭଗବାନ ଆମକୁ ସାହାଯ୍ୟ କରିପାରିବେ ନାହିଁ। ତ ଆମର ବି ଇଚ୍ଛା ଦରକାର। କାହିଁକି ନା ଭଗବାନ ଆମକୁ ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି। ଯଦି ସେ ଇଣ୍ଡିପେଣ୍ଡେନ୍ସ ଆମଠୁ ଛଡେଇ ନେବେ, ଜବରଦସ୍ତି ଭଗବାନ ଆମକୁ ନେଇଯିବେ, ତାହେଲେ ଏଇଟା ପଶୁ ସହିତ ସମାନ ହେଇଗଲ, ଆମେ ପଶୁ ସହିତ ସମାନ ହେଇଯିବୁ। ତେଣୁ ସେଟା ଭଗବାନ କେବେ କରନ୍ତି ନାହିଁ। ଆମକୁ ପ୍ରଥମେ ଚେଷ୍ଟା କରିବାକୁ ପଡିବ। मय्येव मनसदध्यस्यं मयि बुद्धिं निवेशय निवेशिष्यसि मय्येव अत ऊर्ध्वं न संशयः। ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଆମେ ଯୋଉ କହୁଛୁ ଭକ୍ତି ସେବା, କାଲି ଜଣେ ପ୍ରଭୁ ବି ପଚାରିଥିଲେ, କେମିତି ମୁଁ ଭକ୍ତି ସେବା କରିବି? ଏବେ ଭଗବାନ ପାଞ୍ଚଟି ଷ୍ଟେପ୍ସ କହିବେ। କାହିଁକି ନା ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଆଉ ସମସ୍ତେ ଗୋଟେ ରାସ୍ତାରେ ଯାଇପାରିବେ ନାହିଁ। ସମସ୍ତଙ୍କର ପରିସ୍ଥିତି ଅଲଗା, ସମସ୍ତଙ୍କର ପ୍ୟୁରିଫିକେସନ ଅଲଗା, ସମସ୍ତଙ୍କର ସିଚୁଏସନ ଅଲଗା। ତେଣୁ ସେ ସିଚୁଏସନ ହିସାବରେ ଆମେ ଯେକୌଣସି ନେଇ ଭଗବାନଙ୍କର ସେ ଭକ୍ତି ସେବା କରିପାରିବୁ। ତ ପ୍ରଥମେ ଭଗବାନ କହୁଛନ୍ତି ଏଇ ଜିନିଷ, ମୋ ଉପରେ ତୁମର ମନ ସ୍ଥିର କର, ସର୍ବୋଚ୍ଚ ବ୍ୟକ୍ତିତ୍ୱ ଏବଂ ତୁମର ସମସ୍ତ ବୁଦ୍ଧି ମୋ ଉପରେ ଜଡ଼ିତ କର। ଏପରି ତୁମେ ବିନା ସନ୍ଦେହରେ ସର୍ବଦା ମୋ ଠାରେ ବାସ କରିପାରିବ। ତ ତାମାନେ କୃଷ୍ଣ କହୁଛନ୍ତି, 24 ଆୱାର ତୁମେ ମୋ ଠାରେ ବାସ କର। ଯାହା ବି କିଛି କରୁଛ, ମୋ ପାଇଁ ଉତ୍ସର୍ଗ କର। ସବୁବେଳେ ମୋ କଥା ଭାବ, ମୋ କଥା ଚିନ୍ତନ କର। ତୁମେ ବିନା ସନ୍ଦେହରେ ମୋ ପାଖକୁ ଆସିବ। କିନ୍ତୁ ଏସବୁ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ, 24 ଆୱାର ଭଗବାନଙ୍କୁ ଭାବିବା। କାହିଁକି ନା କଳିଯୁଗରେ ଆମେ ଏତେ ନିଚ୍ଚ ଧରଣର ମଣିଷ ଯେ ଆମେ କାର୍ଯ୍ୟ ନ କଲେ ଖାଦ୍ୟ ପାଇବୁନି। ଆଗ କାଳେ ସତ୍ୟ ତ୍ରେତୟା ଯୁଗରେ ଲୋକମାନେ ଖାଦ୍ୟ ପାଇଁ ପରିଶ୍ରମ କରିବା ଦରକାର ନଥିଲା। ବହୁତ ଖାଦ୍ୟ ଏଡିକୁଏଟ ଥିଲା, କେହି ଲୋକ ଭୋକରେ ରହୁନଥିଲେ। କିନ୍ତୁ ଆଜିକାଲି ଏମିତି ସିଚୁଏସନ ହେଇଛି, ଆମେ ଯଦି ଅଫିସ ନ ଯିବୁ, ଆମକୁ ଖାଇବାକୁ ମିଳିବ ନାହିଁ। ତ ଅଫିସ ଯିବା କି କୌଣସି କାର୍ଯ୍ୟ କ୍ଷେତ୍ରକୁ ଯିବା ଆମ ପାଇଁ ନିହାତି ଦରକାର। ତେଣୁ ସେଇ କଣ୍ଡିସନରେ 24 ଆୱାର ଭଗବାନଙ୍କୁ ଚିନ୍ତା କରିବା, ଏଇଟା ପସିବଲ ନୁହଁ ସମସ୍ତଙ୍କ ତରଫରେ। ତେଣୁ ଭଗବାନ ଆମକୁ ଆଉ ଗୋଟେ ଅପସନ ବି ଦେଇଛନ୍ତି। ତ ଏଇ ଯୋଉ ଅପସନଟା ହାୟର ଡିଭୋଟିଙ୍କ ପାଇଁ, ଯେଉଁମାନେ ଭଗବାନଙ୍କ ପ୍ରତି ଉତ୍ସର୍ଗୀକୃତ, ସେମାନଙ୍କ ପାଇଁ ଏଇଟା ପସିବଲ। ସାଧାରଣ ଲୋକ, କର୍ମୀ ମାନଙ୍କ ପାଇଁ ଏଇଟା ପସିବଲ ନୁହଁ। अथ चित्तं समाधातुं न शक्नोषि मयि स्थिरम् अभ्यास योगेन तत्त्वमामिच्छाप्तुं धनञ्जय। ପ୍ରିୟ ଅର୍ଜୁନ, ହେ ଧନର ବିଜେତା, ଯଦି ତୁମେ ବିଚ୍ୟୁତ ବିନା ମୋ ଉପରେ ତୁମର ମନ ସ୍ଥିର କରିପାରିବ ନାହିଁ, ତେବେ ଭକ୍ତି ଯୋଗର ନିୟନ୍ତ୍ରିତ ନୀତି ଅନୁସରଣ କର। ଏପରି ଭାବରେ ତୁମେ ମୋ ନିକଟରେ ପହଞ୍ଚିବା ପାଇଁ ଇଚ୍ଛା ସୃଷ୍ଟି କରିବ। ତ କୃଷ୍ଣ କହୁଛନ୍ତି, ବହୁତ ଲୋକ ଏ ଜିନିଷ କରିପାରିବେ ନାହିଁ, 24 ଆୱାର ମୋ ଉପରେ ମନୋନିବେଶ କରିବେ। ତେଣୁ କଣ କର ନା, ଭକ୍ତି ଯୋଗର ବିଭିନ୍ନ ପ୍ରକାର ନୀତି ନିୟମ ଅଛି, ସେ ନୀତି ନିୟମକୁ ପାଳନ କର। ଏ ନୀତି ନିୟମକୁ ପାଳନ କରିବା ଫଳରେ କଣ ହବ? ଧୀରେ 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 ତୁମେ ବୁଝିପାରିବ ଯେ ଦୁନିଆରେ ଭଗବାନଙ୍କୁ ବିନା ଆଉ କୌଣସି ରାସ୍ତା ନାହିଁ। ଆମେ ଭୌତିକ ଜିନିଷ ପଛରେ ପଡିଛୁ, କିନ୍ତୁ ଅଲ୍ଟିମେଟଲି ଆମର କୌଣସି କାର୍ଯ୍ୟରେ ଆସିବ ନାହିଁ, କୌଣସି କାର୍ଯ୍ୟରେ ଆସିବ। ଆମେ କୋଟି କୋଟି ଟଙ୍କା ରଖିଥିବୁ ବ୍ୟାଙ୍କରେ, କିନ୍ତୁ ମୃତ୍ୟୁ ବେଳକୁ ଆମେ ପୋକ ମାଛି ପରି ମରିବୁ। ଯେମିତି କରୋନା ସମୟରେ ଲୋକମାନେ ଏ ଜିନିଷ ବୁଝିପାରିଛନ୍ତି। ବ୍ୟାଙ୍କରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ସେମାନେ ହସ୍ପିଟାଲରେ ପଡିଛନ୍ତି, କେହି ତାଙ୍କୁ ଦେଖା କରିବାକୁ ଆସୁନାହାନ୍ତି। ଆଉ ସେ ପଇସା ତାଙ୍କର କିଛି କାର୍ଯ୍ୟରେ ଆସୁନାହିଁ। ଏସବୁ ଜିନିଷ ଆମେ ଦେଖି ସାରିଛୁ କୋଭିଡ ଟାଇମରେ। ତ ଏଇଟା ହେଲା ଦୁନିଆର ସବୁଠୁ ବଡ ସତ୍ୟ। ଆମେ ଭାବୁଛୁ, ଆମେ ଯଦି ବହୁତ କିଛି ଧନ ସମ୍ପତ୍ତି, ଘର ଦ୍ୱାର ରଖିଦେଲୁ, ଆମ ଲାଇଫ ସିକ୍ୟୁର ହେଇଗଲା। ସେଇଟା ପସିବଲ ନୁହଁ। ଆମକୁ କଷ୍ଟ ପାଇବାକୁ ହିଁ ପଡିବ। ତ କୃଷ୍ଣ କହୁଛନ୍ତି, ଯଦି ତୁମେ ମୋ ଉପରେ ମନୋନିବେଶ କରିନପାରିବ, ତାହେଲେ ଭକ୍ତି ଯୋଗର ବିଭିନ୍ନ ପ୍ରକାର ନୀତି ନିୟମ ଅଛି, ତାକୁ ପାଳନ କର। ଯେମିତି ପ୍ରଭୁପାଦ ଚାରି ନିୟମ ଦେଇଛନ୍ତି, ପ୍ରିଲିମିନାରୀ ନିୟମ: ମିଟ୍ ଇଟିଂ, ଗ୍ୟାମ୍ବଲିଂ, ଇଣ୍ଟକ୍ସିକେସନ, ଆଉ ଗୋଟେ ହେଲା ଏଲିସିଟ୍ ସେକ୍ସ। ଏଇ ଚାରିଟାକୁ ପ୍ରଥମେ ବାହାର କରିବାକୁ ପଡିବ। ତା ବାଦେ ମଧ୍ୟ ଅନ୍ୟ ବହୁତ କିଛି ନୀତି ନିୟମ ଅଛି, ତାକୁ ପାଳିବାକୁ ପଡିବ। ତ ଯେମିତି ବୁଦ୍ଧିଜିମ୍, ଆମେ ବୁଦ୍ଧ ଧର୍ମ ବିଷୟରେ କହୁଥିଲୁ, ବୁଦ୍ଧିଜିମ୍ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ବୁଦ୍ଧିଜିମ୍ is ଏଥେଇଜିମ୍। ଭଗବାନଙ୍କୁ ସେମାନେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେମାନେ କଣ କରନ୍ତି? ବିଭିନ୍ନ ନୀତି ନିୟମ ପାଳନ କରନ୍ତି। ସେଟା ହେଲା ଭକ୍ତି ଯୋଗର ନୀତି ନିୟମ। ଭକ୍ତି ଯୋଗର ନୀତି ନିୟମ ପାଳନ କରନ୍ତି, ତାପରେ ଧୀରେ ଧୀରେ ସେମାନେ ପ୍ୟୁରିଫାଏ ହୁଅନ୍ତି। ତ ସେଇ ରାସ୍ତା ଭଗବାନ ଏଠି ବତେଇଛନ୍ତି। ଜଣେ ପ୍ରଭୁ ପଚାରୁଥିଲେ, ଯୋଉମାନେ ଭଗବାନଙ୍କୁ ଉପାସନା କରନ୍ତି ନାହିଁ, ଚାଣ୍ଟିଂ କରନ୍ତି ନାହିଁ, ସେମାନେ କଣ ମୁକ୍ତି ପାଇବେ ନାହିଁ? ହଁ, ସେମାନେ ଏଇ ମାଧ୍ୟମରେ ମୁକ୍ତି ପାଇପାରିବେ। ମାନେ ଯଦି ବା ଭଗବାନଙ୍କୁ ଗ୍ରହଣ କରନ୍ତି ନାହିଁ, ସେମାନେ ଭକ୍ତି ଯୋଗର ନୀତି ନିୟମ ପାଳନ କରିବେ। ତା ଫଳରେ କଣ ହବ? ଧୀରେ ଧୀରେ ସେମାନେ ଭଗବାନଙ୍କୁ ବୁଝିପାରିବେ। ଅଲ୍ଟିମେଟଲି ଭକ୍ତିକୁ ଆସିବାକୁ ପଡିବ, ଆଉ କୌଣସି ରାସ୍ତା ନାହିଁ। କିନ୍ତୁ ଏଇ ଲେଭେଲରେ ଯଦି ଆମେ ହଉନାହିଁ, ଆମେ ଅନ୍ୟ ୱେରେ ଯିବୁ, ତାପରେ ଆମେ ଭଗବାନଙ୍କୁ ଜାଣିପାରିବୁ। ତ ନୀତି ନିୟମ ପାଳନ କରିବୁ। କିଛି ଲୋକ ଦୁନିଆରେ ଅଛନ୍ତି, ସେମାନେ କହିବେ, ନୀତି ନିୟମ ପାଳନ କରିବା ଏତେ ସହଜ ନୁହଁ। ନୀତି ନିୟମ ମାନେ ସକାଳୁ ସୂର୍ଯ୍ୟ ଉଦୟ ଆଗରୁ ଉଠିବାକୁ ପଡିବ, ବ୍ରହ୍ମ ମୁହୂର୍ତ୍ତ, ବିଭିନ୍ନ ପ୍ରକାର କାର୍ଯ୍ୟ, ପ୍ରତି ଷ୍ଟେପରେ ନୀତି ନିୟମ, ଆକୁ ମାନିବା ବହୁତ ଲୋକଙ୍କ ପକ୍ଷେ ପସିବଲ ନୁହଁ। ତ ସେଥିପାଇଁ ଯଦି ସେମାନେ ଏ ଜିନିଷ କରି ନ ପାରିବେ, ତାହେଲେ ଭଗବାନ ଆଉ ଗୋଟେ ଅପସନ ଦଉଛନ୍ତି। अभ्यासेऽप्यसमर्थोऽसि मत्कर्म परमो भव मदर्थमपि कर्माणि कुर्वन् सिद्धिमवाप्स्यसि। ଯଦି ତୁମେ ଭକ୍ତି ଯୋଗର ନିୟମ ଅଭ୍ୟାସ କରିପାରିବ ନାହିଁ, ତେବେ ତେବେ କେବଳ ମୋ ପାଇଁ କାମ କରିବାକୁ ଚେଷ୍ଟା କର, କାରଣ ମୋ ପାଇଁ କାମ କରି ତୁମେ ଉପଯୁକ୍ତ ପର୍ଯ୍ୟାୟକୁ ଆସିପାରିବ। ତ କୃଷ୍ଣ କହୁଛନ୍ତି, ଯଦି ଭକ୍ତି ଯୋଗର ନୀତି ନିୟମ ତୁମେ ପାଳନ କରି ନ ପାରିବ, ତାହେଲେ ଆଉ ଗୋଟେ ଅପସନ ଦିଆହଉଛି, ତୁମେ ମୋ ପାଇଁ କିଛି କିଛି କାର୍ଯ୍ୟ କର। କିଛି କିଛି କାର୍ଯ୍ୟ, ଯେମିତି ଏ ଲୋକ ଦେଖନ୍ତୁ, ସେ ମନ୍ଦିର ନିର୍ମାଣ କରୁଛନ୍ତି। ଠିକ ସେମିତି ଏତେ ବଡ କାମ ତ ଆମେ କରିପାରିବୁ ନାହିଁ। ଛୋଟ ଛୋଟ କାର୍ଯ୍ୟ, ଆମେ ମନ୍ଦିରକୁ ଦିନକୁ ଥରେ ବୁଲିବାକୁ ଯାଇପାରିବୁ, ଭଗବାନଙ୍କ ପାଇଁ କିଛି ଫୁଲ ନେଇପାରିବୁ, ପୁଷ୍ପ ନେଇପାରିବୁ, ଫଳ ନେଇପାରିବୁ, ଭଗବାନଙ୍କର ପ୍ରସାଦ ସେବନ କରିପାରିବୁ। ପ୍ରସାଦ ସେବନ ବି ଗୋଟେ ସେବା। ପ୍ରସାଦ ସେବନ କରିପାରିବୁ, ଭଗବାନଙ୍କ ନାମ ଯୋଉ କ୍ଲାସ ହଉଛି ତାହା ବି ଶୁଣିପାରିବୁ, ସେଇଟା ବି ଗୋଟେ ସେବା। ତ ଏମିତି ଛୋଟ ଛୋଟ କାର୍ଯ୍ୟ କରିପାରିବୁ ଭଗବାନଙ୍କ ପାଇଁ, ଯାହାଫଳରେ କଣ ହବ ନା ଆମେ ଭଗବାନଙ୍କ ସହିତ ଜଡିତ ହେଇଯିବୁ। ଧୀରେ ଧୀରେ ତାଙ୍କ ପାଖକୁ ଆହୁରି ଅତ୍ୟଧିକ ଅଧିକ କାର୍ଯ୍ୟ କରିବାକୁ ଇଚ୍ଛା ହବ ଆଉ ଆମେ ତାଙ୍କ ନିକଟରେ ପହଞ୍ଚି ଯାଇପାରିବୁ। ତ ଭଗବାନ କହୁଛନ୍ତି, ଯାହା ବି କିଛି ତୁମେ କରିପାରିବ, ମୋ ପାଇଁ କିଛି କିଛି କାର୍ଯ୍ୟ କରିବା ଆରମ୍ଭ କର, ତାହେଲେ ଧୀରେ ଦିନେ ଦିନେ ନା ଦିନେ ତୁମେ ମୋ ପାଖରେ ପହଞ୍ଚିଯିବ। ତ ଏମିତି ବି କିଛି ଲୋକ ଅଛନ୍ତି, ସେମାନେ କହିବେ, ମୋ ପାଖରେ ଭଗବାନଙ୍କ ପାଇଁ ସମୟ ନାହିଁ, ମୁଁ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଗଧ ଭଳି ମତେ ଖଟିବାକୁ ପଡୁଛି, ସମୟ କାହିଁ ମୁଁ ମନ୍ଦିରକୁ ଯିବି, ଫୁଲ ନେବି? ପସିବଲ ନୁହଁ। କିନ୍ତୁ ଭଗବାନ ଆଉ ଗୋଟେ ଅପସନ ଦଉଛନ୍ତି, ଠିକ ଅଛି, ଏମିତି ବି ଲୋକ ଅଛନ୍ତି ଦୁନିଆରେ, ମୋ ପାଇଁ 5 ମିନିଟ ବି ବାହାର କରିବାକୁ ସମୟ ନାହିଁ, କିନ୍ତୁ ଅଲ୍ଟିମେଟଲି ଯେତେବେଳେ ସବୁ କିଛି ଖରାପ ହେଇଯାଏ, ଭଗବାନ, ମୋର କାହିଁକି ଏମିତି ହେଲା? ମୁଁ ଆପଣଙ୍କୁ ଏତେ ଜିନିଷ କଲି, ଆପଣ ମତେ କଷ୍ଟ ଦେଲେ। ତ ଭଗବାନ ବୁଝିପାରନ୍ତି ନାହିଁ, ମୋ ପାଇଁ ଏତେ ଜିନିଷ ମାନେ କଣଟା କଲେ ଏତେ ଜିନିଷ? ହଁ, ତ ଭଗବାନ କହୁଛନ୍ତି, ଅଥୈତଦପ୍ୟଶକ୍ନୋଷି କର୍ତ୍ତୁମତ୍ୟଗମାଶ୍ରିତଃ ସର୍ବକର୍ମ ଫଳ ତ୍ୟାଗಂ ତତଃ କୁରୁ ଯଥାତ୍ମବାନ। ଯଦି ଆପଣ ଏହି ଚେତନାରେ କାମ କରିବାକୁ ଅସମର୍ଥ, ତେବେ ଆପଣଙ୍କ କାର୍ଯ୍ୟରେ ସମସ୍ତ ଫଳାଫଳ ଛାଡି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରନ୍ତୁ। ତ ଏଇ ଜିନିଷ ଭଗବାନ କହୁଛନ୍ତି, ଯଦି ତୁମେ ମୋ ପାଇଁ ଛୋଟ ଛୋଟ କାର୍ଯ୍ୟ କରିବାକୁ ତୁମ ପାଖରେ ସମୟ ନାହିଁ, ଠିକ ଅଛି, ତୁମେ ଯୋଉଠି କାର୍ଯ୍ୟ କରୁଛ କର, ଅଫିସରେ କର କି ଗୋଟେ ଦୋକାନରେ କର, ଯୋଉଠି ଯାହା କାର୍ଯ୍ୟ କରୁଛ କର, କିନ୍ତୁ କାର୍ଯ୍ୟର ଫଳାଫଳ ତୁମେ ଛାଡିଦିଅ। ତୁମେ ଭାବ ନାହିଁ ଏଇଟା ତୁମେ ନିଜ ପାଇଁ କରୁଛ, ନିଜ ପରିବାର ପାଇଁ କରୁଛ। ସବୁବେଳେ ଭାବ ଏଇଟା ମୋ ପାଇଁ କରୁଛ ଆଉ କାର୍ଯ୍ୟର ଫଳକୁ ମତେ ସମର୍ପଣ କର। ତ ଏଇଟା ହେଲେ ବି ଏଇଟା କୁହାହଉଛି କର୍ମ ୟୋଗା, ଅକର୍ମା। ତ ତା ମାଧ୍ୟମରେ ତୁମେ ପ୍ୟୁରିଫାଏ ହେଇଯିବ ଆଉ ମୋ ପାଖକୁ ଆସିପାରିବ। ତ ଏଇଟା ତ କରିବା ପାଇଁ କୌଣସି ସମୟ ଦରକାର ନାହିଁ। ତୁମେ ଅଫିସରେ କାମ କରିବ, କେବଳ ମାନସିକ ଲେଭେଲରେ ତୁମେ ଭାବିବ ଏସବୁ ଜିନିଷ ସବୁ ଭଗବାନଙ୍କର କାର୍ଯ୍ୟ। ଆଉ ଗୋଟେ ଜିନିଷ ଭଗବାନ କହୁଛନ୍ତି, ସବୁବେଳେ ଆତ୍ମନିର୍ଭର ହେବାକୁ ଚେଷ୍ଟା କର, ଆତ୍ମନିର୍ଭରଶୀଳ। କାହିଁକି ନା ଆମେ ଯେତେବେଳେ କାହା ଉପରେ ଡିପେଣ୍ଡେଣ୍ଟ ହଉ, ସେ ଯେତେ ଛୋଟ ଲୋକ ହେଇଥାଉ ମଧ୍ୟ, ଆମେ ତା ଅଣ୍ଡରରେ ରହିଲା ଭଳି ହୁଏ। ଗୋଟେ ସୁଇପରଟେ ଆସି ଆମ ଯୋଉ ଘର ଝାଡୁ କରୁଛି, ସେତେବେଳେ ନ ଆସିଛି ଗୋଟେ ଦିନ, ଆମେ ତା ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଇଯାଇଛୁ। ସେତେବେଳେ ଆମ ଲାଇଫ ପୁରା ବର୍ବାଦ ହେଲା ଭଳି ହଉଛି। କାହିଁକି ନା ଆମେ ସେ ଜିନିଷ କରିପାରୁନାହୁଁ। ଯେତେବେଳେ ଆମେ ନିଜ କାମ ନିଜେ କରିବା ଆରମ୍ଭ କରୁଛୁ, ସେତେବେଳେ ଆମେ କାହା ଉପରେ ଡିପେଣ୍ଡେଣ୍ଟ ହଉନାହୁଁ। ତ ଆମେ କମ୍ପ୍ଲିଟଲି, ଏଇଟା ବି ଗୋଟେ ଟାଇପର ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ ମାନେ ନୁହଁ ଆମେ କୌଣସି ନୀତି ନିୟମ ପାଳନ କରିବୁ ନାହିଁ। ଲୋକମାନେ ଭାବନ୍ତି ଇଣ୍ଡିପେଣ୍ଡେନ୍ସ ମାନେ କଣ ନା ମୁଁ କୌଣସି ନୀତି ନିୟମ ପାଳନ କରିବି ନାହିଁ, ଯାହା ଇଚ୍ଛା ସେୟା କରିବି। ଏଇଟା ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ନୁହଁ, ଏଇଟା କହନ୍ତି ପଶୁ ଜୀବନ। ପଶୁମାନେ କୌଣସି ନୀତି ନିୟମ ପାଳନ୍ତି ନାହିଁ, କେବଳ ଇନ୍ଦ୍ରିୟ ତୃପ୍ତି କରନ୍ତି। ଇଣ୍ଡିପେଣ୍ଡେନ୍ସ ମାନେ ହେଲା ଆମେ ସବୁ ନୀତି ନିୟମକୁ ଠିକ ଠାକ ପାଳନ କରିବୁ, ସେଟା ହେଲା ଇଣ୍ଡିପେଣ୍ଡେନ୍ସ। ଆଉ ସେଟାକୁ ଆତ୍ମନିର୍ଭର ମାନେ ଆମେ କାହା ଉପରେ ବେଶୀ ଡିପେଣ୍ଡେଣ୍ଟ ହବୁ ନାହିଁ। ଏମିତି କିଛି ଜିନିଷ ଅଛି, ଆମେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହବାକୁ ପଡିବ, ତା ବିନା କୌଣସି ରାସ୍ତା ନାହିଁ। କିନ୍ତୁ ସାଧାରଣ ଜିନିଷ, ଯୋଉ ଜିନିଷ ଆମେ ନିଜେ କରିପାରିବୁ, ସେ ଜିନିଷ ଯଦି ଅନ୍ୟ ଉପରେ ଡିପେଣ୍ଡ କରୁଛୁ, ଆମର ବହୁତ ସମୟ ନଷ୍ଟ ହବ। ଯୋଉ ଜିନିଷ ଆପଣ 5 ମିନିଟ କରିପାରିବେ, ଯଦି ଆଉ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଲେ ଗୋଟେ ଘଣ୍ଟା ଲାଗିବ। ଆଉ ଆମେ ତା ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ, ଆମେ ତାର ଶରଣରେ ଗଲା ଭଳି ଜିନିଷ। ସେ ଆମଠୁ ବହୁତ ଉର୍ଦ୍ଧରେ ଯଦି ବା ଆମେ ଗୋଟେ ବହୁତ ବଡ ଅଫିସର, ସେ ଗୋଟେ ଚପରାସି, କିନ୍ତୁ ଆମେ ତା ଅଣ୍ଡରରେ ଥିଲା ଭଳି କାମ ଏ ଜିନିଷ। ତେଣୁ ଆମେ ଯୋଉ ଜିନିଷ ଆମେ ନିଜେ କରିପାରିବୁ, ସେ ଜିନିଷ ଆମକୁ ନିଜେ କରିବାକୁ ଉଚିତ। ସେଟା କୁହନ୍ତି ଆତ୍ମନିର୍ଭର। ତ ତା ଫଳରେ ମଧ୍ୟ ଆମେ ଧୀରେ ଧୀରେ ଭଗବାନଙ୍କ ଆଡ଼କୁ ଯାଇଯିବୁ, କାହିଁ ଯାଇପାରିବୁ। କାହିଁକି ନା ଆମ ପାଖରେ ବହୁତ କିଛି ସମୟ ରହିବ ଭଗବାନଙ୍କର ସେବା କରିବା ପାଇଁ। ତ ଏସବୁ ଜିନିଷ ଭଗବାନ କହୁଛନ୍ତି, ଆ ପାଇଁ ବେଶୀ କିଛି ସମୟ ଦରକାର ନାହିଁ। ଆମେ ଯାହା ବି କିଛି କରୁଛୁ ଅଫିସରେ କରିବୁ, କିନ୍ତୁ ଭଗବାନଙ୍କର ନାମରେ ସବୁ କିଛି ଉତ୍ସର୍ଗ କରିବୁ। କିଛି ଲୋକ କହନ୍ତି, ଏଇଟା ବି ମୋ ପାଇଁ ପସିବଲ ନୁହଁ, ମୁଁ ଯଦି ସବୁ କିଛି ଭଗବାନଙ୍କୁ ଦେଇଦେବି, ମୁଁ ସିନସିୟରଲି କାମ କରିପାରିବି ନାହିଁ। କିଛି ଲୋକଙ୍କର ଯୁକ୍ତି ଥାଏ। ତ ଭଗବାନ କହୁଛନ୍ତି, ଠିକ ଅଛି, କର୍ମଯୋଗ ତ କରିପାରିବ ନାହିଁ, ତାହେଲେ ଆଉ ଗୋଟେ ଲାଷ୍ଟ ଅପସନ ଦଉଛି। ଶ୍ରେୟ ହି ଜ୍ଞାନମଭ୍ୟାସାତ୍। ଜ୍ଞାନ ଜ୍ଞାନଂ ବିଶିଷ୍ୟତେ ଧ୍ୟାନ କର୍ମ ଫଳ ତ୍ୟାଗ ତ୍ୟାଗଚ୍ଛନ୍ତି ନିରନ୍ତରମ୍। ଯଦି ଆପଣ ଏହି ଅଭ୍ୟାସକୁ ନେଇପାରିବେ ନାହିଁ, ତେବେ ନିଜକୁ ଜ୍ଞାନର ଚାଷରେ ନିୟୋଜିତ କରନ୍ତୁ। ଜ୍ଞାନ ଅପେକ୍ଷା ଧ୍ୟାନ ଭଲ ଏବଂ ଧ୍ୟାନ ଅପେକ୍ଷା କାର୍ଯ୍ୟର ଫଳକୁ ତ୍ୟାଗ କରିବା ଭଲ, କାରଣ ଏପରି ତ୍ୟାଗ ଦ୍ୱାରା ଜଣେ ମାନସିକ ଶାନ୍ତି ପାଇପାରିବ। ତ ଆମେ ଯେତେବେଳେ ଦୁନିଆରେ ଥାଉ, ଆମେ ବହୁତ କାର୍ଯ୍ୟ କରୁ, ବହୁତ ସିନସିୟରଲି କାର୍ଯ୍ୟ କରୁ, କିନ୍ତୁ ଆମକୁ ଶାନ୍ତି ମିଳେ ନାହିଁ। କାହିଁକି ନା ଏଇ ଯୋଉ କାର୍ଯ୍ୟ ଆମେ କେବଳ ନିଜ ପାଇଁ କରୁ, ନିଜ ପାଇଁ, ନିଜ ପରିବାର ପାଇଁ। ଶାନ୍ତି କେତେବେଳେ ଆସିବ? ଯେତେବେଳେ ଆମେ ତ୍ୟାଗ କରୁ, ସାକ୍ରିଫାଇସ୍। କୌଣସି ଗୋଟେ ଜିନିଷ ଆମେ ନିଜ ପାଇଁ ନୁହଁ, ଅନ୍ୟ ପାଇଁ କରୁ, ସେତେବେଳେ ଆକ୍ଚୁଆଲି ଶାନ୍ତି ଆସେ। ତ ଆମେ ଅନ୍ୟ ପାଇଁ କିଛି ସମୟ ବାହାର କରୁ, ସେତେବେଳେ ଆମ ମନରେ ଶାନ୍ତି ଆସେ। ତ ତାମାନେ ଦବାରେ, ଦେବାରେ ସବୁବେଳେ ଖୁସି, ନେବାରେ ବା ନିଜକୁ ମେଣ୍ଟେନ କରିବାରେ କେବେ ଖୁସି ମିଳେ ନାହିଁ। ଆଉ ସେଟା ଅନଲିମିଟେଡ, ତାର କୌଣସି ଲିମିଟ ନାହିଁ। ଆମେ ନିଜକୁ ଖୁସି କରିବାକୁ ଚେଷ୍ଟା କରୁଛୁ ବା ଅନ୍ୟ କାହାକୁ ଆମ ଘରେ ବି ଖୁସି କରିବାକୁ ଚେଷ୍ଟା କରୁଛୁ, ଅଫିସରେ ଆମ ବସ୍ କୁ ଖୁସି କରିବାକୁ ଚେଷ୍ଟା କରୁଛୁ, ତାର କୌଣସି ଲିମିଟ ନାହିଁ। ଆପଣ ଦେଖନ୍ତୁ, ଅଫିସରେ ଆପଣ ଚାହୁଁଥିବେ ଏଇ କାର୍ଯ୍ୟଟା କରିଦେଲେ ବସ୍ ବହୁତ ଖୁସି ହେଇଯିବେ ମୋ ଉପରେ। ଆପଣ ବହୁତ କଷ୍ଟ କରି, ଦିନ ରାତି ପରିଶ୍ରମ କରି ସେ କାର୍ଯ୍ୟ କରୁଛନ୍ତି। ଯେତେବେଳେ କାର୍ଯ୍ୟ ସମାପ୍ତ ହେଇଯାଉଛନ୍ତି, ଆପଣ ବସ୍ଙ୍କ ପାଖକୁ ଯାଉଛନ୍ତି, ସେ ପୁରା ସିମ୍ପଲ ୱେରେ କହୁଛନ୍ତି, "ହଁ, ଠିକ ଅଛି, ଠିକ ଅଛି, ହେଇଗଲା" ଏବଂ ଆପଣଙ୍କୁ ଆଉ ଗୋଟେ ଟାର୍ଗେଟ ଦଉଛନ୍ତି। ତାମାନେ ଆପଣ ଯୋଉ ଏତେ କଷ୍ଟ କରିକି ଏସବୁ କାର୍ଯ୍ୟ କଲେ, ଏସବୁ ବେକାରରେ ପଳେଇଲା। ତାଙ୍କୁ ସେ ଆପଣ ଇନଫ୍ଲୁଏନ୍ସ କରିପାରିଲେ ନାହିଁ। ଏଟା ହେଲା ନର୍ମାଲ ଜିନିଷ ଲାଇଫରେ। ତେଣୁ କୁହାଯାଇଛି, ଆମେ ଲାଇଫରେ କେବେ ବି କାହାକୁ ସନ୍ତୁଷ୍ଟ କରିବା ପାଇଁ କୌଣସି କାର୍ଯ୍ୟ କରିବା ଉଚିତ ନୁହଁ। ସେ ଯିଏ ବି ହଉ, ଆମ ପରିବାର ଲୋକ ହେଇଥାଉ, ଆମର ଅତି ନିଜର ଲୋକ ହେଇଥାଉ ପାରୁ ବା ବସ୍ ହେଇଥାଉ। ତା ଏମିତି ଯଦି ଆମେ କାମ କରିବୁ, ଡେଫିନେଟଲି ଆମେ କଷ୍ଟ ପାଇବୁ। ତ ଆମେ କଣ କରିବୁ? କର୍ତ୍ତବ୍ୟ, ଆମର ଯୋଉ ଜିନିଷ କରିବା ଉଚିତ, ସେଇ ଜିନିଷ କରିବୁ। ଏଇଟା କଲେ ସେ ଖୁସି ହବ, ସେଟା କେବେ ବି କରିବା ଉଚିତ ନୁହଁ। ତା ଫଳରେ ଆମକୁ ବହୁତ କଷ୍ଟ ମିଳିବ। ଯଦି କାହାକୁ ଆମେ ଖୁସି କରିବାକୁ ଚେଷ୍ଟା କରୁଛେ ଲାଇଫରେ, କେବଳ ଭଗବାନଙ୍କୁ ଖୁସି କରିବା ଉଚିତ, କୃଷ୍ଣଙ୍କୁ। ଆଉ କେହି ମଣିଷ ଆପଣଙ୍କ ଉପରେ ଖୁସି ହେବେ ନାହିଁ ଦୁନିଆରେ, not possible. କାହିଁକି ନା ଆର କୌଣସି ଲିମିଟ ନାହିଁ। ତ ଭଗବାନ କହୁଛନ୍ତି, ଯଦି ଏ ଜିନିଷ ତୁମେ କରି ନ ପାରିବ, ତାହେଲେ ଜ୍ଞାନ ଚାଷ କର, ଜ୍ଞାନ ଆହରଣ କର। ମୋ ବିଷୟରେ ଜ୍ଞାନ ମାନେ ଶାସ୍ତ୍ରରୁ ବା କିଛି କିଛି କ୍ଲାସ କର, ଯାହାଫଳରେ କି ଧୀରେ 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 ତମ ମନ ପ୍ୟୁରିଫାଏ ହବ, ବିଶୁଦ୍ଧ ହବ, ଯାହାଫଳରେ ତୁମେ ମୋ ନିକଟକୁ ଆସିବାକୁ ରାସ୍ତା ଖୋଜିବାକୁ ଲାଗିବ ଆଉ ଦିନେ ଦିନେ ତୁମ ପାଖକୁ ଆସିପାରିବ। ଭଗବାନ କହୁଛନ୍ତି, ଭକ୍ତ୍ୟା ମାମ୍ ଅଭିଜାନାତି। କେବଳ ଭକ୍ତି ମାଧ୍ୟମରେ ତୁମେ ଜାଣିପାରିବ। ନ ମେ ଭକ୍ତଃ ପ୍ରଣଶ୍ୟତି। ମୋ ଭକ୍ତର କେବେ ବିନାଶ ହୁଏ ନାହିଁ। ଥରେ ଦୁଇ ତିନି ଷ୍ଟେପ ଯେତେବେଳେ ମୋ ଆଡକୁ ପଳେଇ ଆସିଛି, ଡେଫିନେଟଲି ମୁଁ ତାକୁ ଟାଣି ଟାଣି ମୋ ପାଖକୁ ନେଇ ଆସିବି। କିଛି ଭାବିବା ଦରକାର ନାହିଁ, ଅଟୋମେଟିକ ତୁମେ ମୋ ପାଖକୁ ପଳେଇ ଆସିବ। କିନ୍ତୁ ଥରେ ଆରମ୍ଭ କର। ସେ ଆରମ୍ଭ କରିବା ହିଁ ବହୁତ ଲୋକଙ୍କ ପାଖରେ ବହୁତ କଷ୍ଟକର। କାହିଁକି? ଆମ ମନରେ ବହୁତ କିଛି ଅଛି, ଇନ୍ଦ୍ରିୟ ତୃପ୍ତି। ଆମେ ଇନ୍ଦ୍ରିୟ ତୃପ୍ତି ଛାଡି ପାରୁନାହୁଁ। ଆଉ ଟିକେ କିଛି ଦିନ ଇନ୍ଦ୍ରିୟ ତୃପ୍ତି କରିଦେଇ ତାପରେ ଭଗବାନଙ୍କର ସେବା କରିବା। ତ ଆମ ପାଖରେ ସେତିକି ସମୟ ନାହିଁ। ଆଜି ହିଁ, ଏବେଠୁ ହିଁ ଆରମ୍ଭ କରିବାକୁ ପଡିବ। କାହିଁକି ନା ଦୁର୍ଲଭ ମନୁଷ୍ୟ ଜନ୍ମ କହିଥିଲୁ। ମଣିଷ ଜନ୍ମର ପ୍ରତ୍ୟେକ ମୋମେଣ୍ଟ ହେଲା ଇମ୍ପୋର୍ଟାଣ୍ଟ। ଗୋଟେ ମୋମେଣ୍ଟ ଯେତେବେଳେ ଆମେ ଲସ୍ କରିଦଉଛୁ, ସେଟା ଆଉ ଫେରିବ ନାହିଁ ଆମ ଲାଇଫରେ। ତ ଏମିତି ଭଗବାନ ଆମକୁ ପାଞ୍ଚଟି ଅପସନ ଦେଲେ। ତାପରେ ଭଗବାନ କହୁଛନ୍ତି, ଯେଉଁ ଯୋଗୀ ସର୍ବ ଜୀବରେ ଦ୍ୱେଷ ନ ରଖି ସମସ୍ତଙ୍କ ପ୍ରତି ବନ୍ଧୁ ଭାବାପନ୍ନ ହୋଇ ଦୟାଶୀଳ ରହି, ଯେ ନିଜେ କିଛି ନୁହେଁ ଭାବି ନିରହଙ୍କାର ରହେ, ଦୁଃଖ ସୁଖରେ ସମଭାବାପନ୍ନ ରହେ, ସର୍ବଦା ସମସ୍ତଙ୍କ ପ୍ରତି କ୍ଷମାଶୀଳ ଭାବ ରଖିଥାଏ, ସେ ସର୍ବଦା ସନ୍ତୁଷ୍ଟ ରହନ୍ତି, ସର୍ବଦା ଆତ୍ମସଂଯମୀ, ଦୃଢ ଆତ୍ମବିଶ୍ୱାସୀ ରହିଥାନ୍ତି, ମୋ ଠାରେ ମନ ବୁଦ୍ଧି ସମସ୍ତ ଅର୍ପଣ କରିଦେଇଥାନ୍ତି, ସେ ମୋର ଅତ୍ୟନ୍ତ ପ୍ରିୟ। ତ ତାମାନେ ଏଠି ଭଗବାନ ସ୍ଥିତ ପ୍ରଜ୍ଞ କଥା କହୁଛନ୍ତି, ଟ୍ରାନ୍ସଡେଣ୍ଟାଲି। ସେମାନେ କଣ କରନ୍ତି? ସବୁ ଜିନିଷକୁ ସେମାନେ ସହଜରେ ନିଅନ୍ତି। ସୁଖ ଆସୁ କି ଦୁଃଖ ଆସୁ, ସେମାନଙ୍କର କିଛି ଫରକ ପଡେ ନାହିଁ। ସେମାନଙ୍କ ଭିତରେ କୌଣସି ଅହଙ୍କାର ନଥାଏ। କାହିଁକି? ସେମାନେ ଜ୍ଞାନୀ। ସେମାନେ ଜାଣିଛନ୍ତି ଅହଙ୍କାର କରିବାର କିଛି ମାନେ ନାହିଁ। ସବୁ ଜିନିଷ ଆଉ କିଏ କରୁଛି। ଏ ଯୋଉ ମୋର ବୁଦ୍ଧି, ମୁଁ ଯୋଉ କାର୍ଯ୍ୟ କରୁଛି, ମୋ ବୁଦ୍ଧିକୁ ଖଟଉଛି, ମୁଁ ଭାବୁଛି ମୁଁ ହେଲେ ବହୁତ ଇଣ୍ଟେଲିଜେଣ୍ଟ, କିନ୍ତୁ ସେ ବ୍ରେନକୁ ବି ମୁଁ ତିଆରି କରିନି। ଏଇଟା ବି ମୁଁ ପ୍ରକୃତିରୁ ନେଇଛି ଆଉ ଗଲାବେଳେ ସେଟାକୁ ମୁଁ ଫେରେଇକି ଯିବାକୁ ପଡିବ। ଆଉ ଏ ବୁଦ୍ଧି ଆଉ କାହାକୁ ଯିବ। ମାନେ ଆଜି ମୋର ଯୋଉ ଜିନିଷ ଅଛି, ସେଇଟା କାଲି ଆଉ କାହାର ଥିଲା, ଆଉ କାଲିକୁ ସେଟା ଆଉ କାହାର ହେଇଯିବ। ଆପଣ ଦେଖନ୍ତୁ, ଧନ ସମ୍ପତ୍ତି, ଲୋକ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ରଖିଛନ୍ତି। କଣ ଭାବୁଛନ୍ତି? ଆ ଫଳରେ ମୁଁ ମୋ ଲାଇଫକୁ ସିକ୍ୟୁର କରିଦଉଛି। କିନ୍ତୁ ଯେତେବେଳେ ଟିକେ ଏଜ ହେଇଯାଉଛି, ତାଙ୍କ ପୁଅ ସେ ପଇସାକୁ ନେଇଛି, ଖରାପ ୱେରେ ୟୁଜ କରୁଛି, ତାର ମନ ଇଚ୍ଛାରେ ୟୁଜ କରୁଛି। ଆପଣ ଜାଣି ଚାହିଁକି ବି କିଛି କରିପାରିବେ ନାହିଁ। ମୁଁ ଏତେ ପଇସା ରୋଜଗାର କଲି, ଦେଖ ସେ ମୋ ଧନକୁ ନଷ୍ଟ କରୁଛି। କାହିଁକି ଏସବୁ ଜିନିଷ ହଉଛି ନା, ଏଇଟା ଆମର ଭୁଲ। ଏ ଧନ ସମ୍ପତ୍ତି କେବେ ବି ଆମର ନଥିଲା ନା ରହିବ। ଟେମ୍ପୋରାରିଲି ଆମକୁ ଦିଆଯାଇଥିଲା ତାକୁ ମେଣ୍ଟେନ କରିବା ପାଇଁ। ତ ଆମେ ସେଇ ଧନକୁ ନେଇକି ଖୁସିରେ ଚଳିବାର ଥିଲା, ଭଗବାନଙ୍କର ସେବା କରିବାର ଥିଲା। କିନ୍ତୁ ଆମେ କଣ କଲୁ? ସେ ଧନକୁ ବଢେଇ ବଢେଇ ଚାଲିଲୁ। ଆମେ ଭାବିଲୁ ଏଇଟା ମୋର ଧନ। କିନ୍ତୁ ସେଇ ଧନ ଆପଣଙ୍କ ଆଖି ଆଗରେ ଆଉ ଜଣେ ନଷ୍ଟ କରିବ। କାହିଁକି? ଏ ଧନ ଆପଣଙ୍କର କେବେ ବି ନଥିଲା କି ରହିନାହିଁ କି ନ ରହିବ ନାହିଁ। ତେଣୁ ଏ ଜିନିଷ ଯେତେ ଆଗରୁ ଆମେ ବୁଝିଯିବୁ, ସେତେ ଆମେ ଶାନ୍ତିରେ ରହିବୁ। ଆଉ ଯୋଉମାନେ ଭଗବାନଙ୍କୁ ବୁଝିପାରନ୍ତି, ସେମାନେ ସବୁବେଳେ ସନ୍ତୁଷ୍ଟ ରହନ୍ତି, ଆତ୍ମବିଶ୍ୱାସୀ ରହନ୍ତି। ନିଜ ଉପରେ ବହୁତ ବିଶ୍ୱାସ ଥାଏ ତାଙ୍କର। ହଁ, ଡେଫିନେଟଲି ମୁଁ ଏ କାର୍ଯ୍ୟ କରିପାରିବି। କାହିଁକି ନା ମୋ ପାଖରେ ଭଗବାନ ଅଛନ୍ତି। ଯାହାଙ୍କ ଦ୍ଵାରା ସଂସାର ଅନ୍ୟ କେହି ଉଦ୍ବିଗ୍ନ ନୁହେଁ ବା ଯିଏ ସଂସାର ଠାରୁ ଅନ୍ୟ କାହା ବ୍ୟବହାର ଦ୍ୱାରା ଉଦ୍ବିଗ୍ନ ନୁହେଁ, ପୁନଃ ସେ ହର୍ଷ, କ୍ରୋଧ, ଭୟ, ଉଦ୍ବେଗ ମୁକ୍ତ, ସେ ଭକ୍ତ ମୋର ଅତି ପ୍ରିୟ। ତ ଭଗବାନ କହୁଛନ୍ତି, ଏଇ ଟାଇପ ର ଲୋକ ମୋର ଅତି ପ୍ରିୟ। କଣ ନା କେବେ କାହାକୁ କଷ୍ଟ ଦେବାକୁ ଚାହାନ୍ତି ନାହିଁ, ଅନିଷ୍ଟ କରିବାକୁ ଚାହାନ୍ତି ନାହିଁ, ଆଇଦର ଫିଜିକାଲି ଅର ମେଣ୍ଟାଲି। ଆମେ ବେଳେ ବେଳେ ଏମିତି କଥା କହୁ, ଯଦି ବା ଫିଜିକାଲି କାହାକୁ କଷ୍ଟ ଦଉନାହୁଁ, ଏମିତି କଥା କହୁ, ସେ କଥା ମାଧ୍ୟମରେ ଅନ୍ୟମାନେ ବହୁତ କଷ୍ଟ ପାଆନ୍ତି। ତ ସେଇଟା ବି ଆମେ କରିବା ଉଚିତ ନୁହଁ। ଆଉ ଅନ୍ୟ କାହା ଦ୍ୱାରା ମଧ୍ୟ ଆମକୁ କିଛି ଏଫେକ୍ଟ ନାହିଁ। ଆମକୁ ବହୁତ ଲୋକ ଅଛନ୍ତି ଦୁନିଆରେ, ଆମକୁ ଭଲ ବ୍ୟବହାର କରନ୍ତି, ଆମେ ବହୁତ ଖୁସି ହେଇଯାଉ ତାଙ୍କ ଉପରେ, ସେଟା ବି ଭୁଲ। ଆଉ କିଛି ଲୋକ ଅଛନ୍ତି, କାହିଁକି ନା ଲୋକମାନେ ତାର ଫାଇଦା ଉଠେଇବେ। କିଛି ଲୋକ ଆପଣଙ୍କୁ ଟେକିବେ ଆଉ ଆପଣଙ୍କ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ସେମାନେ କରିଦେବାକୁ ଚାହିଁବେ। ତ ଏସବୁ ଜିନିଷ ଆମେ ଜାଣିବା ଉଚିତ ଯେ ଆମକୁ ଟେକୁଛି, ବହୁତ ପ୍ରଶଂସା କରୁଛି, ତା ପ୍ରତି ବି ଆମେ ବେଶୀ ରେସ୍ପନ୍ସ ଦବା ଉଚିତ ନୁହଁ। ଆଉ ଯିଏ ଆମକୁ ନିନ୍ଦା କରୁଛି, ତା ପ୍ରତି ବି ଦବା ଉଚିତ ନୁହଁ। କାହିଁକି ନା ଆମ ମନରେ ଭାବିବା ଉଚିତ, ସେ ଆମକୁ କିଛି ଗୋଟେ ହାନି ପହଞ୍ଚଉଛି, ତାର ହୁଏତ କିଛି ଅସୁବିଧା ହେଇଥାଇପାରେ। ମାନେ ଭକ୍ତମାନେ ଏମିତି ଭାବନ୍ତି, ତ ମୁଁ ତାକୁ ସାହାଯ୍ୟ କରିବା ଉଚିତ, ଯାହାଫଳରେ କି ସେ ମତେ ନୁହଁ, ମତେ ସେ ହାନି ପହଞ୍ଚେଇ ମାନେ ଆହୁରି କିଛି ଲୋକଙ୍କୁ ହାନି ପହଞ୍ଚାଉଥିବ, ତ ସେ ଯେମିତି ଆଉ କାହାକୁ ହାନି ପହଞ୍ଚିବ ନାହିଁ, ତ ତାକୁ ସେମାନେ ସାହାଯ୍ୟ କରନ୍ତି। ତ ଏଇ ଟାଇପ ର ଭକ୍ତ ଭଗବାନଙ୍କ ଅତି ପ୍ରିୟ। ଆମ ପାଇଁ ଏସବୁ ଜିନିଷ ବହୁତ କଷ୍ଟକର ଜିନିଷ। କାହିଁକି? ଜଣେ ଆମ ପ୍ରତି ଖରାପ ବ୍ୟବହାର କରୁଛୁ, ଆମେ ତାକୁ ଭଲ ବ୍ୟବହାର କରିବା ପାଇଁ ବହୁତ ପ୍ରାକ୍ଟିସ ଦରକାର, ବହୁତ ପ୍ୟୁରିଫିକେସନ ଦରକାର, ଯୋଉଟା କି ଆମ ପାଖରେ ନାହିଁ। ତେଣୁ ଏସବୁ ଜିନିଷ କରିବା ତ ଦୂରର କଥା, ଭାବିବା ମଧ୍ୟ ଆମ ପାଇଁ ବହୁତ କଷ୍ଟ। ବହୁତ ବଡ ବଡ ଭକ୍ତ ଅଛନ୍ତି, ସୁଦାମା ଭକ୍ତ, ଯେ କାହାରି ଉପରେ ନିର୍ଭର କରେ ନାହିଁ, ଯାହାଙ୍କ ଠାରେ ବାହ୍ୟ ଅନ୍ତଃସୂଚି ଶୁଦ୍ଧତା ଥାଏ, ଯେ କର୍ମ ଦକ୍ଷ, ଦେହ, ଇନ୍ଦ୍ରିୟ, ଇନ୍ଦ୍ରିୟ ସୁଖଦାୟୀ ବସ୍ତୁମାନଙ୍କ ପ୍ରତି ଯେ ଉଦାସୀନ, ଯେ କୌଣସି ପ୍ରକାର ଭୟ ବା ବ୍ୟଥା ରଖିନଥାନ୍ତି, ସ୍ୱାର୍ଥ ଜଡ଼ିତ ସକଳ କର୍ମ ଅନୁଷ୍ଠାନ ପରିତ୍ୟାଗୀ, ପୁନଃ ଯେ ମୋ ଭକ୍ତିରେ ସର୍ବଦା ମଗ୍ନ ଥାନ୍ତି, ସେ ମୋର ଭକ୍ତ ଓ ପ୍ରିୟଜନ। ଭଗବାନ କହୁଛନ୍ତି, କିଛି ଲୋକ ଅଛନ୍ତି। ଆଧ୍ୟାତ୍ମିକତାର ପ୍ରଥମ ଜିନିଷ ହେଲା ଶୁଦ୍ଧତା, ପ୍ୟୁରିଫିକେସନ ବା କ୍ଲିନଲିନେସ୍, ଶୁଚି, ବାହ୍ୟ ଅନ୍ତଃଶୁଚି, ଏକ୍ସଟର୍ନାଲ କ୍ଲିନଲିନେସ୍, ଇଣ୍ଟରନାଲ କ୍ଲିନଲିନେସ୍। ବାହାରେ ଆମେ ସୁନ୍ଦର ଭାବେ ପରିଷ୍କାର ପରିଚ୍ଛନ୍ନ ରହିବୁ ଆଉ ଅନ୍ତର ମଧ୍ୟ ପରିଷ୍କାର ହବ। କଣ ଅନ୍ତର ପରିଷ୍କାର ନା କାହା ପ୍ରତି ଖରାପ ଭାବନା ମନରେ ରଖିବୁ ନାହିଁ, ସମସ୍ତଙ୍କୁ ସମାନ ହିସାବରେ ଦେଖିବୁ। ଯେମିତି ଭଗବାନ ସୁହୃଦମ୍ ସର୍ବଭୂତାନାଂ, ମୁଁ ପ୍ରତ୍ୟେକ ଜୀବଙ୍କ ପ୍ରତି, ପ୍ରତ୍ୟେକ ଜୀବଙ୍କର ହିତାକାଂକ୍ଷୀ, ମୋ ପାଇଁ ସମସ୍ତେ ସମାନ। ଠିକ ସେମିତି ଆମର ମାନସିକ ଭାବନା ଭଗବାନଙ୍କ ସହିତ ସମାନ ହବା ଉଚିତ। ଶୁଦ୍ଧତା ଆସିବା ଦରକାର, କର୍ମ ଦକ୍ଷ ହବା ଉଚିତ। ଆମେ କୌଣସି କାର୍ଯ୍ୟ କରୁଛୁ, ବହୁତ ଲୋକ ଭାବନ୍ତି ଯାହାଦ୍ୱାରା କିଛି ହବ ନାହିଁ, ସେ ସନ୍ନ୍ୟାସୀ ହବ। କିନ୍ତୁ ଏଇଟା ଗୋଟେ ବହୁତ ବଡ ଭୁଲ ଧାରଣା। ହଁ, ଆଜିକାଲି କଳିଯୁଗରେ ସେମିତି ଲୋକ ଅଛନ୍ତି, ସେମାନେ ଆକ୍ଚୁଆଲି ସାଧୁ ସନ୍ଥ ନୁହନ୍ତି। ସାଧୁ ସନ୍ଥ ମାନେ ସବୁବେଳେ କର୍ମ ଦକ୍ଷ। ପ୍ରଭୁପାଦ କହିଥିଲେ ଯେ କୃଷ୍ଣ କନସିୟସନେସ ନ ମାନେ ତୁମେ ଅନକନସିୟସ ହବନି, you will be super conscious. Normal ଲୋକମାନେ ଯୋଉ ଜିନିଷ କରିପାରିବେ ବା କରି ନ ପାରିବେ, ସେସବୁ ଜିନିଷ ବି ତୁମେ କରିପାରିବା ଉଚିତ। ହେଲା କର୍ମ ଦକ୍ଷ। ଆଗ କାଳରେ ମୁନି ଋଷି ମାନେ ଦେଖନ୍ତୁ, ରାଜା ଯେତେବେଳେ ମୃତ୍ୟୁବରଣ କରୁଥିଲେ, ରାଜ୍ୟରେ କେହି ନଥାନ୍ତି ଶାସନ କରିବା ପାଇଁ, ମୁନି ଋଷି ମାନେ ଆସିଥିଲେ ରାଜ୍ୟ ଶାସନ କରିବା ପାଇଁ। ତା ମାନେ କଣ? ରାଜ୍ୟ ଶାସନ କରିବାର ଦକ୍ଷତା ମଧ୍ୟ ତାଙ୍କ ପାଖରେ ଥିଲା। ରାଜ୍ୟ ଶାସନ କରିବା ଏତେ ସହଜ ଜିନିଷ ନୁହଁ। ତ ତା ମାନେ ସେମାନେ ଏକ୍ସପର୍ଟ ଥିଲେ, ସବୁ କାର୍ଯ୍ୟ ସେମାନେ କରିପାରୁଥିଲେ। ତାଙ୍କୁ କର୍ମ ଦକ୍ଷ କୁହାଯାଏ। ଠିକ ସେମିତି ଆମେ ଯେତେବେଳେ ଭକ୍ତି ସେବାରେ ଯାଉଛୁ, ଆମେ ଏକ୍ସପର୍ଟ। ହଁ, ଇନ୍ଦ୍ରିୟ ତୃପ୍ତି ଆମେ କରୁନାହୁଁ, ଆମ ଭଲ ଜିନିଷ ଲୋକଙ୍କୁ ଦେଖେଇଲା ଭଳି ଜିନିଷ ଆମେ କରୁନାହୁଁ, କିନ୍ତୁ ଆମ ପାଖରେ ବହୁତ କିଛି କ୍ୱାଲିଟି ଅଛି, ଆମେ ସାଧାରଣ ଲୋକଙ୍କଠୁ ବହୁତ ଉର୍ଦ୍ଧ୍ୱରେ କାର୍ଯ୍ୟ କରିପାରିବୁ। ଆମ life simple life, simple living, high thinking, ଏଇଟା ହେଲା ଭକ୍ତର ଜୀବନ। କିନ୍ତୁ ସାଧାରଣ ଜୀବନ ଲୋକଙ୍କ ଜୀବନ କଣ? High living, no thinking. Life span, ଲାଇଫର ବହୁତ ହାଇ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବେ, କିନ୍ତୁ ତାଙ୍କ ମନ ଭିତରେ କିଛି ନଥିବ, ମାଇଣ୍ଡରେ କିଛି ନଥିବ, କେବଳ ସେମାନେ ଇନ୍ଦ୍ରିୟ ତୃପ୍ତି ପଛରେ ପଡିଥିବେ। ଆଉ ଦିନେ ନା ଦିନେ ସେମାନେ ବହୁତ କଷ୍ଟ ପାଇବେ। ତ ଭକ୍ତମାନେ କଣ କରନ୍ତି? ଇନ୍ଦ୍ରିୟ ଇନ୍ଦ୍ରିୟ ସୁଖଦାୟୀ ବସ୍ତୁମାନଙ୍କ ପ୍ରତି ଉଦାସୀନ। କେବେ ବି ସେମାନେ ଇନ୍ଦ୍ରିୟ ତୃପ୍ତି କରନ୍ତି ନାହିଁ। କାହିଁକି ନା ସେମାନେ ବହୁତ ସୁନ୍ଦର ଭାବେ ଜାଣିଛନ୍ତି, ଏହି ସଂସ୍ପର୍ଶ ଯାହା ଭୋଗା ଦୁଃଖ ଏବତେ। ଆଜି ଟିକେ ଇନ୍ଦ୍ରିୟ ତୃପ୍ତି କରିଥିବେ, କାଲି ତା ପାଇଁ ଦୁଃଖ ମିଳିବ। ତ ସେଟା ବି ୱେଷ୍ଟ ଅଫ ଟାଇମ, ସମୟ ଲସ୍। ଆଉ ମୂର୍ଖ ମାନେ ଏ ଜିନିଷ ବୁଝି ହିଁ ପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ମୋର ଯୋଉ ଦୁଃଖ ଆସେ, ଗୋଟେ ବାଇ ଚାନ୍ସ ହେଇଯାଇଛି, ସୁଖ ସହିତ କୌଣସି ସମ୍ପର୍କ ନାହିଁ, ତେଣୁ ଆହୁରି ମୁଁ ସୁଖ କରିବା ଉଚିତ। ଇଭେନ ଲୋକମାନେ ଏମିତି ହେଇଛି, ଆକ୍ସିଡେଣ୍ଟ ହେଇକି ଗୋଡ ହାତ ବି କଟି ଯାଇଛି ଏଇ ଇନ୍ଦ୍ରିୟ ତୃପ୍ତି ପାଇଁ। ତଥାପି ସେମାନେ ଭାବନ୍ତି, ନାଇଁ ନାଇଁ, ଏଇଟା ବାଇ ଚାନ୍ସ ହେଇଛି, ଇନ୍ଦ୍ରିୟ ତୃପ୍ତି ସହିତ ତାର କୌଣସି ସମ୍ପର୍କ ନାହିଁ। କାହିଁକି? ଆମେ ଶାସ୍ତ୍ର ପଢୁନାହୁଁ, ଆମେ କୌଣସି ଧର୍ମକୁ ଫଲୋ କରୁନାହୁଁ। ତାମାନେ ଆମର କୌଣସି ଧର୍ମ ନାହିଁ, ଆମେ ଧର୍ମ ବିହୀନ ହେଇଯାଇଛୁ। ତ ମଣିଷ, ଧର୍ମ ବିହୀନ ମଣିଷ ପଶୁ ସହିତ ସମାନ। କୌଣସି ନୀତି ନିୟମ ଯିଏ ପାଳନ ନ କରେ କୌଣସି ଧର୍ମରେ, ସେମ୍ ଏଜ୍ ଆନିମାଲ। ସ୍ୱାର୍ଥ ଜଡ଼ିତ ସକଳ କର୍ମ ଅନୁଷ୍ଠାନ ପରିତ୍ୟାଗୀ। ଆମେ ଏମିତି କୌଣସି କାର୍ଯ୍ୟ କରିବୁ ନାହିଁ ଯୋଉଥିରେ କି ଆମ ନିଜର ବହୁତ ସ୍ୱାର୍ଥ ଥିବ। ଆମେ କାର୍ଯ୍ୟ କରିବୁ ଦୁନିଆର ମଙ୍ଗଳ ପାଇଁ, ଭଗବାନଙ୍କ ପାଇଁ, ଠିକ ଅଛି। ଆମ ପାଇଁ ସେଥିରେ ଆପେ ଆପେ ଆମକୁ ମିଳିବ, କିନ୍ତୁ ଆମେ କେବଳ ଆମର ନିଜର ଡେଭଲପ ପାଇଁ କିଛି କରିବା ଉଚିତ ନୁହଁ। ୟୁଜୁଆଲି ଭକ୍ତମାନେ ସେୟା କରନ୍ତି ନାହିଁ। ତ କୃଷ୍ଣ କହୁଛନ୍ତି ଯେ ମୋର ଭକ୍ତ ଆଉ ମୋର ପ୍ରିୟଜନ ଯେ କୌଣସିଥିରେ ହୃଷ୍ଟ ନୁହନ୍ତି, ହୁଅନ୍ତି ନାହିଁ କି କାହାକୁ ଦ୍ୱେଷ କରନ୍ତି ନାହିଁ, କୌଣସି ବିଷୟରେ ଶୋଚନା କରନ୍ତି ନାହିଁ କି କିଛି ବି ଆକାଂକ୍ଷା ରଖନ୍ତି ନାହିଁ, ଶୁଭ ଅଶୁଭ କର୍ମ ପରିତ୍ୟାଗ କରିଦେଇ ସର୍ବଦା ମନ ପ୍ରାଣ ଭକ୍ତିରେ ଭରି ଦେଇଥାନ୍ତି, ତମର ପ୍ରିୟ। ତ ବେଶୀ କିଛି ଆଶା ନଥାଏ ଲାଇଫରେ। ଯଦି ତାଙ୍କର ଗୋଟେ ଆଶା ଥାଏ, ସେ ହେଲା କେମିତି ଭଗବାନଙ୍କର ସେବା କରିବ। ଆକାଂକ୍ଷା ନଥାଏ। ଯାହା ବି କିଛି ଭଗବାନ ଆମକୁ ଦେଇଛନ୍ତି, ସେଥିରେ ସେମାନେ ସନ୍ତୁଷ୍ଟ ହୁଅନ୍ତି। ଭୌତିକ ଜିନିଷ, ଯାହା ବି କିଛି ଭୌତିକ ଜିନିଷ ଆମ ପାଖରେ ଅଛି, ସେଥିରେ ସେମାନେ ଖୁସି। ମାନେ ଭୌତିକ ଡେଭଲପମେଣ୍ଟ ସେମାନେ ବେଶୀ କିଛି କରନ୍ତି ନାହିଁ। ଯାହା ବି କିଛି ଡେଭଲପ କରନ୍ତି ସବୁ ଆଧ୍ୟାତ୍ମିକ, କେମିତି ଆମେ ଭଗବାନଙ୍କୁ ପାଇବା ଦିଗରେ ଅଗ୍ରସର ହବୁ। ତ ଏଇ ଟାଇପର ଲୋକ ଭଗବାନଙ୍କର ଅତି ପ୍ରିୟ। ଶତ୍ରୁ ଓ ମିତ୍ର ତଥା ମାନ ଅପମାନରେ ସମ, ଶୀତ ଉଷ୍ଣ, ଶରୀର ଅନୁକୂଳତା ପ୍ରତିକୂଳତା, ସୁଖ ଦୁଃଖ, ମନ ବୁଦ୍ଧିର ଇନ୍ଦ୍ରିୟରେ ଅନୁକୂଳତା ପ୍ରତିକୂଳତା, ସମଭାବାପନ୍ନ ଆସକ୍ତି ରହିତ, ପୁଣି ଯେ ନିନ୍ଦା ସ୍ଥିତିରେ ସମଭାବାପନ୍ନ ସ୍ଥିର ମନ, ଯେନ କେନ ପ୍ରକାର ସନ୍ତୁଷ୍ଟ, ଶରୀର ବାସସ୍ଥାନ ପ୍ରତି ଆସକ୍ତି ରହିତ, ଏଇ ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ। ତ ଏଇ ଜିନିଷ ଆମେ ଅଲରେଡି କହିସାରିଲୁଣି। ଯାହା ବି କିଛି ଆମ ପାଖରେ ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା ଉଚିତ। ଭୌତିକ ଦିଗରେ ବେଶୀ ଅଗ୍ରସର ନାହିଁ, ଆଧ୍ୟାତ୍ମିକ ଦିଗରେ ଅଗ୍ରସର ହବା ଉଚିତ। କାହିଁକି? ସେଟା ହେଲା ଆମର ଅଲ୍ଟିମେଟ ଜିନିଷ। ସମସ୍ତଙ୍କୁ ଏ ଜିନିଷ କରିବାକୁ ପଡିବ, ଆଜି ନୁହେଁ ତ କାଲି। ଏଟା ନ କରି ଆମେ କେହି ଏ ଦୁନିଆରୁ ମୁକ୍ତି ପାଇପାରିବ ନାହିଁ। ଆଜି ଆମେ ବୁଝିପାରୁନାହୁଁ, ସେଥିପାଇଁ ବେଶୀ ଭୌତିକ ଡେଭଲପମେଣ୍ଟରେ ଆଗେଇ ଚାଲିଛୁ। ଆମେ ବୁଝିପାରୁନାହୁଁ ଆଧ୍ୟାତ୍ମିକତା କଣ, ଆମ ଲାଇଫରେ କଣ ଦରକାର ଆସିବ। କିନ୍ତୁ ଦିନେ ଦିନେ ଆମେ ସେ ଜିନିଷ ବୁଝିପାରିବୁ। କେତେବେଳେ ବୁଝିବୁ? ଯେତେବେଳେ ଭୌତିକ କାର୍ଯ୍ୟ ବହୁତ କଲେ ବି ଆମର ବେଶୀ କିଛି ଲାଭ ହବନି, ଆମେ ବହୁତ କଷ୍ଟ ପାଇବୁ। ସେତେବେଳେ ଆମେ ଭାବିବୁ, ମୁଁ ତ ଏତେ ସବୁ ସୁନ୍ଦର ଭାବେ କାର୍ଯ୍ୟ କଲି, ତଥାପି କାହିଁକି ମୁଁ କଷ୍ଟ ପାଉଛି? ତଥାପି ଲୋକମାନେ କାହିଁକି ମୋ ନିନ୍ଦା କରୁଛନ୍ତି? ମୁଁ ଏତେ ସୁନ୍ଦର କାମ କଲି, ତଥାପି ଲୋକମାନେ ମତେ ପଚାରୁନାହାନ୍ତି କାହିଁକି? କାହିଁକି ନା ଭୌତିକ ଡେଭଲପମେଣ୍ଟରେ ଆମକୁ ବେଶୀ କିଛି ଲାଭ ମିଳେ ନାହିଁ। ଆଧ୍ୟାତ୍ମିକ ଯଦି କିଛି ଆମକୁ ଲାଇଫରେ କାମରେ ଆସେ, ସେଟା ହେଲା ଆଧ୍ୟାତ୍ମିକ ଡେଭଲପମେଣ୍ଟ। ତେଣୁ ଆମକୁ ମୂଳରୁ, ଆମେ ଯଦି ଜ୍ଞାନୀ, ଆମେ ଏ ଜିନିଷ ବହୁତ ଆଗରୁ ଜାଣିଯାଉ। ବହୁତ ଲୋକ ଅଛନ୍ତି, 20-25 ବର୍ଷରୁ ମଧ୍ୟ ସେମାନେ ସନ୍ନ୍ୟାସ ହେଇଯାଇଛନ୍ତି। କାହିଁକି? ମାନେ ଜ୍ଞାନୀ, ସେମାନେ ଜାଣିଛନ୍ତି ଏ ଜିନିଷ। ଆଉ ଲୋକ ଅଛନ୍ତି ଯୋଉମାନେ 60-70 ବର୍ଷ ମଧ୍ୟ ଏ ଜିନିଷ ବୁଝିପାରନ୍ତି ନାହିଁ, ସେଇ ଇନ୍ଦ୍ରିୟ ତୃପ୍ତି ପଛରେ ପଡିଥାନ୍ତି। ରିଟାୟାର୍ଡ ହେଇଗଲା ଅଫିସରୁ, ଆଉ ଗୋଟେ ଅଫିସ ଜଏନ କର, ଆହୁରି ପଇସା ରୋଜଗାର କର। ସେଇଠୁ ରିଟାୟାର ହେଲେ ଆଉ ଗୋଟେ ଅଫିସ, ମରିବା ପର୍ଯ୍ୟନ୍ତ ସେମାନେ କେବଳ ଚାକିରି ହିଁ କରୁଥିବେ। ଏଇଟା ହେଲା ପଶୁ ଜୀବନ, ଗଧ ଜୀବନ ବୋଲି କୁହାଯାଏ। ତେଣୁ ଆମକୁ ବୁଝିବାକୁ ପଡିବ, ଆମର ଲାଇଫ ର ଫେଜ କୁ ଚେଞ୍ଜ କରିବାକୁ ପଡିବ। Change is a natural process. ଆମେ ତାକୁ ବନ୍ଦ କରିପାରିବୁ ନାହିଁ। ଚେଞ୍ଜ କୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ଆଉ ଲାଇଫ ର ଚେଞ୍ଜ ହେଲା ଆମକୁ ଅନ୍ୟ ଫେଜ କୁ ଯିବାକୁ ପଡିବ। ବାଣପ୍ରସ୍ଥ, ସନ୍ନ୍ୟାସ, ଏ ଦିଟାକୁ ଛାଡିକି ଆମେ ଲାଇଫ ରୁ କେବେ ମୁକ୍ତି ପାଇପାରିବୁ ନାହିଁ। ये तु धर्म्यामृतमिदं यथोक्तं पर्युपासते श्रद्दधाना मत्परमा ଭକ୍ତାସ୍ତେତିବ ମେ ପ୍ରିୟଃ। ଯିଏ ଭକ୍ତି ସେବାରେ ଏଇ ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସ ସହିତ ଜଡ଼ିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ ରଖେ, ସେ ମୋ ପାଇଁ ଅତି ପ୍ରିୟ ଅଟେ। ତ ଆମେ ଯେତେବେଳେ ପିଲାମାନଙ୍କୁ କ୍ୱେଶ୍ଚନ ପଚାରୁ, ତୁମର ଏମ୍ କଣ ଲାଇଫରେ? କିଏ କହୁଛି ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ଆଇଏଏସ୍ ଅଫିସର ହେବି। ବିଭିନ୍ନ ପ୍ରକାର ଲକ୍ଷ୍ୟ ଥାଏ। ଏସବୁ ହେଲା ଛୋଟ ଛୋଟ ଲକ୍ଷ୍ୟ ଲାଇଫରେ। କିନ୍ତୁ ଆମର ଅଲ୍ଟିମେଟ୍ ଏମ୍ କଣ ହବା ଉଚିତ? ସର୍ବୋଚ୍ଚ ଲକ୍ଷ୍ୟ ହେବା ଉଚିତ ପରମ ବ୍ରହ୍ମ ଭଗବାନ। ଆମେ କେମିତି ଭଗବାନଙ୍କ ପାଖକୁ ଯିବୁ ବା ଆମେ କେମିତି ଆମ ନିଜ ଘରକୁ ଫେରିଯିବୁ, ସେଟା ହେଲା ଆମର ସର୍ବୋଚ୍ଚ ଲକ୍ଷ୍ୟ। ଯେମିତି ଆମେ ଘରୁ ବାହାରି ଥାଉ, ମାର୍କେଟ ଯାଉ, ବୁଲାବୁଲି କରୁ, ବହୁତ ଜିନିଷ ବହୁତ କାମ ଥାଏ ସାରୁ, ଯେତେ ପର୍ଯ୍ୟନ୍ତ ଆମେ ଘରକୁ ନ ଫେରିଛୁ ଆମ ମନରେ ଶାନ୍ତି ନଥାଏ। ଯେତେବେଳେ ଘରେ ପହଞ୍ଚି ଯାଉ, କିଛି ଗୋଟେ ଖାଦ୍ୟ ଖାଇ ଆପଣ ଘରେ ରେଷ୍ଟ ନିଅନ୍ତି, ସେଇଟା ହିଁ ମନରେ ସବୁଠୁ ବଡ ଶାନ୍ତି। ତ ଠିକ ସେମିତି ଆମେ ଆମ ଘରୁ ପଳେଇ ଆସିଛୁ, ତାପରେ ଆମେ ଭୁଲି ଯାଇଛୁ ଆମେ କିଏ, ମାୟା ଅଣ୍ଡରରେ। ସେଥିପାଇଁ ଏଇଠି ଆମେ ଯେତେ ଦିନ ରହିବୁ ସେତେ କଷ୍ଟ ପାଇବୁ। ଯେମିତି ମାଛଟେ ପାଣିରୁ ବାହାର କରି ଆପଣ ଖାଲି ଜାଗାରେ ରଖିଦିଅନ୍ତୁ, ମାଟିରେ ରଖିଦିଅନ୍ତୁ, ପ୍ରଥମେ ପ୍ରଥମେ ତାକୁ ଟିକେ କମ୍ଫର୍ଟେବଲ ଲାଗେ, ଠିକ ଅଛି ଚଳିବ। ଯେତେ ଟାଇମ ଗଡି ଗଡି ଯାଏ ତାକୁ କଷ୍ଟ ହବା ଆରମ୍ଭ ହୁଏ, ହେଇ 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 ଏମିତି ସମୟ ଆସେ ସେ ମୃତ୍ୟୁବରଣ କରେ। ଠିକ ସେମିତି ଆମେ ଭୌତିକ ଜଗତକୁ ଯୋଉ ଆସିଛୁ, ଆମେ ଭୁଲି ଯାଇଛୁ ଆମେ କୋଉଠୁ ଆସିଛୁ, କାହିଁକି ଆସିଛୁ। ଆଉ ଯେତେ ଦିନ ଏଠି ରହିବୁ ସେତେ କଷ୍ଟ, ସେତେ କଷ୍ଟ। ଆମେ ଯେତେ ଚେଷ୍ଟା କଲେ ବି ନିଜ ଲାଇଫକୁ ସୁନ୍ଦର କରିବା ପାଇଁ ସେଟା ପସିବଲ ନୁହଁ। କାହିଁକି? ଆମର ଏନଭାଇରନମେଣ୍ଟ ଅଲଗା, ଆମେ ଆଉ ଗୋଟେ ଜାଗାରେ ଫରେନ୍ ଏନଭାଇରନମେଣ୍ଟରେ ଅଛୁ। ତେଣୁ ଆମକୁ ଏଇଠି ରହିକି ଆମକୁ ଖୁସି କରିବା ପସିବଲ ନୁହଁ। ତ ଏଇଟା ଥିଲା ଆଜିର ସମାରି। ପ୍ରଭୁ କହିଲେ, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ୱାରା ସବୁଠୁ ସିଦ୍ଧ ବୋଲି ବିବେଚନା କରାଯାଏ। ଯେଉଁମାନଙ୍କ ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ ଅଟେ। ଯିଏ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ର ଉଦ୍ଧାରକାରୀ। ଯିଏ ଭକ୍ତି ସେବାରେ ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସ ସହିତ ଜଡ଼ିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ ରଖେ, ସେ ମୋ ପାଇଁ ଅତି ପ୍ରିୟ ଅଟେ। ତ ଏ ଥିଲା ଆଜିର ଅଧ୍ୟାୟ। ତାପରେ ଭଗବାନ 5ଟି ଷ୍ଟେପ୍ସ କହିଛନ୍ତି ତାଙ୍କୁ ପାଇବା ପାଇଁ। ପ୍ରଥମ ହେଲା ମୋ ଉପରେ ମନ ସ୍ଥିର କର। ଯଦି ତୁମେ ମୋ ଉପରେ ମନ ସ୍ଥିର କରିପାରୁନ 24 ଆୱାର, ତାପରେ ତାହେଲେ ଭକ୍ତି ଯୋଗର ନୀତି ନିୟମ ପାଳନ କର। ଯଦି ସେଇଟା ବି ପସିବଲ ନୁହଁ, ତାହେଲେ ମୋ ପାଇଁ କାର୍ଯ୍ୟ କର, ଛୋଟ ଛୋଟ କାର୍ଯ୍ୟ। ସେଇଟା ବି ପସିବଲ ନୁହଁ, ତାହେଲେ ସମସ୍ତ କାର୍ଯ୍ୟ ଯେମିତି ଯାହା କରୁଛ କର, ତାର ଫଳ ମତେ ତ୍ୟାଗ କର। ଯଦି ସେଇଟା ବି ପସିବଲ ନୁହଁ, ତାହେଲେ କିଛି ଜ୍ଞାନ ଆହରଣ କର ମୋ ବିଷୟରେ। ତାହେଲେ ଦିନେ ଦିନେ ତୁମେ ମନରେ ପ୍ୟୁରିଫିକେସନ ଆସିବ, ମୋ ପାଖକୁ ଫେରି ଆସିବ, ଭକ୍ତି ମାର୍ଗକୁ ଆସିଯିବ। ତ ଏସବୁ ୱେରେ ଆମେ କାର୍ଯ୍ୟ କରିବା ଉଚିତ। ଅତି ସୁନ୍ଦର ଭାବେ ଭଗବାନ ଆମକୁ 5ଟି ଜିନିଷ ଦେଇଛନ୍ତି, 5ଟି ରାସ୍ତା ବତେଇଛନ୍ତି ଭକ୍ତି ଯୋଗ ପ୍ରାକ୍ଟିସ କରିବା ପାଇଁ। ଠିକ ଅଛି, ଆମେ ଆପଣଙ୍କଠୁ କ୍ୱେଶ୍ଚନ ନବା ଆଗରୁ ଗୋଟେ ଛୋଟ ପ୍ରେଜେଣ୍ଟେସନ ଟେ ଦେଖେଇବି, ତାପରେ ଆମେ କ୍ୱେଶ୍ଚନ ନବୁ। ହରେ କୃଷ୍ଣ ମାତାଜୀ। ପ୍ରଭୁ, ସ୍ଲାଇଡ୍ ଦେଖାଯାଉଛି। ଦେଖାଯାଉଛି? ଆଜ୍ଞା। ଇଣ୍ଡିପେଣ୍ଡେନ୍ସ ଆଣ୍ଡ ଶରଣାଗତି। ତାମାନେ ଆମକୁ ଇଣ୍ଡିପେଣ୍ଡେନ୍ସ ଦରକାର, ସ୍ୱାଧୀନତା ଦରକାର, ଆଉ ଶରଣାଗତି। ଶରଣାଗତି ମାନେ ଆମେ ଜଣଙ୍କ ଅଣ୍ଡରରେ ରହିବୁ ସବୁବେଳେ। ତ ଏଇ ଦିଟା ଭିତରେ ଡିଫରେନ୍ସ କଣ? କାହିଁକି ନା ଆଜିକାଲି ଦୁନିଆରେ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଦରକାର। ମୁଁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଚାହୁଁଛି, ମୁଁ କାହା ଅଣ୍ଡରରେ ରହିବାକୁ ଚାହୁଁନାହିଁ। ଯିଏ ଗୋଟେ ଛୋଟ ଅଫିସରେ ଚାକିରି କରୁଛି, ସେ ବି ଚାହୁଁଛି ମୁଁ ଗୋଟେ ନିଜର ଗୋଟେ କମ୍ପାନୀ କରିବି, ମୋ ଅଣ୍ଡରରେ ସମସ୍ତେ ରହିବେ, ମୁଁ କାହା ଅଣ୍ଡରରେ ରହିବିନି। କିନ୍ତୁ ଏଇଟା କଣ ପସିବଲ? ଏଇଟା କେବେ ବି ପସିବଲ ନୁହଁ। ଆମେ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ଥିଲୁ, କୃଷ୍ଣଙ୍କ ଅଣ୍ଡରରେ ଥିଲୁ, ଆମେ କହିଲୁ ଆମେ କାହା ଅଣ୍ଡରରେ ରହିବୁ ନାହିଁ। ଯେତେବେଳେ ଭୌତିକ ଜଗତକୁ ପଳେଇ ଆସୁ, ଆମେ ଭାବୁଛେ ଆମେ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ଆମେ ରହିଛୁ ମାୟା ଅଣ୍ଡରରେ। ତ ବେଳେବେଳେ ଆମକୁ ଲାଗେ ଆମେ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ଆମେ ରିଏଲି ଇଣ୍ଡିପେଣ୍ଡେଣ୍ଟ ନୁହଁ। ଦେଖନ୍ତୁ, ଗୋଟେ ଛୋଟ ଜିନିଷ କହୁଛି, ଆମେ ଘରେ ଯେତେବେଳେ ଅଛୁ ବାପା ମାଙ୍କ ଅଣ୍ଡରରେ ଅଛୁ, ଟିକେ ଏଜ୍ ହେଲା ପରେ କାହିଁକି ମୋ ବାପା ମାଙ୍କ ଅଣ୍ଡରରେ, ମୁଁ ଚାକିରି କରିବି, ଚାକିରି କଲା ପରେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଯିବି। କିନ୍ତୁ ଆମେ ଯେତେବେଳେ ଚାକିରି କରୁଛୁ, ସେଠି ବି ଆମେ କାହା ଅଣ୍ଡରରେ ରହୁଛୁ? କାହିଁକି ନା ଆମ ମାଲିକ ଯିଏ, ସେ ହେଲା ଆମର ବସ୍। ଆମେ ତା କଥା ମାନିବାକୁ ପଡିବ, ସେ ଯାହା କହିବ, ଭୁଲ କାମ କଥା କହିଲେ ବି ଆମକୁ ସେ ଜିନିଷ ମାନିବାକୁ ପଡିବ। ମାନେ ଆମେ ସେଠି ବି ଇଣ୍ଡିପେଣ୍ଡେଣ୍ଟ ନୁହଁ, ଆମେ କାହା ଅଣ୍ଡରରେ ଅଛୁ। ତାପରେ କିଛି ଦିନ ପରେ ଆମେ ଭାବୁଛୁ ଆମେ କାହା ଅଣ୍ଡରରେ କାହିଁ ଚାକିରି କରିବୁ, ଆମେ ନିଜର ଗୋଟେ କମ୍ପାନୀ ଖୋଲିବୁ, ତାହେଲେ ମୁଁ କାହା ଅଣ୍ଡରରେ ଆଉ ଆସିବି ନାହିଁ। ତ ସେ ନିଜର କମ୍ପାନୀ ବି ଖୋଲି ଦଉଛି, ବହୁତ ଲୋକ ତା ଅଣ୍ଡରରେ କାର୍ଯ୍ୟ କରୁଛନ୍ତି। ଏବେ ଭାବନ୍ତୁ ସେ ଇଣ୍ଡିପେଣ୍ଡେଣ୍ଟ କି? ଯେତେବେଳେ ସେ ନିଜର କମ୍ପାନୀଟେ ଖୋଲୁଛି, ସେତେବେଳେ ବିଭିନ୍ନ ପ୍ରକାର ନୀତି ନିୟମ ପଳେଇ ଆସୁଛି। ଏଇ ଆମ ଦେଶର ନୀତି, ଆମ ରାଜ୍ୟର ନୀତି, ବିଭିନ୍ନ ପ୍ରକାର ରୁଲ ରେଗୁଲେସନ ଗଭର୍ଣମେଣ୍ଟ ତାର ମାନିବାକୁ ପଡିବ, ଏଇ କାଗଜ ପତ୍ର ଠିକ କର, ସେଇଆ ଠିକ କର, ଏଠି ଟ୍ୟାକ୍ସ ଦିଅ, ସେଇଆ ଦିଅ। ଆଉ ଇଣ୍ଡିପେଣ୍ଡେନ୍ସ ରହିଲା କୋଉଠି? ଆମେ ଗଭର୍ଣମେଣ୍ଟ ଅଣ୍ଡରରେ ପଳେଇ ଆସିଲୁ, ବିଭିନ୍ନ ପ୍ରକାର ନୀତି ନିୟମ ଅଣ୍ଡରରେ ଆସିଲୁ। ତ ତାମାନେ ଯଦି ଆମେ ଭାବୁଛୁ ଆମେ ଇଣ୍ଡିପେଣ୍ଡେଣ୍ଟ ହଉଛୁ, କିନ୍ତୁ ଆମେ କେବେ ବି ଇଣ୍ଡିପେଣ୍ଡେଣ୍ଟ ନୁହଁ। ସବୁବେଳେ ଆମେ କାହା ନା କାହା ଅଣ୍ଡରରେ ଅଛୁ। ଆଇଦର ଆମେ କୃଷ୍ଣଙ୍କ ଅଣ୍ଡରରେ ରହିବୁ ଅର୍ ମାୟା ଅଣ୍ଡରରେ ରହିବୁ। ଆମକୁ ଚୁଜ୍ କରିବାକୁ ପଡିବ ଆମେ କାହା ଅଣ୍ଡରରେ ରହିବୁ। ଭକ୍ତି ମାନେ ହେଲା ଶରଣାଗତି। ଆମେ କାହା ଅଣ୍ଡରରେ ରହିବୁ ନାହିଁ, କେବଳ ଭଗବାନଙ୍କ ଅଣ୍ଡରରେ ରହିବୁ, ସେଟା ହେଲା ଭକ୍ତି। ଇଣ୍ଡିପେଣ୍ଡେନ୍ସ ହେଲା ଆମେ ଭାବୁଛୁ ଇଣ୍ଡିପେଣ୍ଡେନ୍ସ ମାନେ ଆମକୁ କେହି କେହି କହିବାକୁ କିଛି ନଥିବ, ଆମେ ଯାହା ଚାହିଁବୁ କହିବୁ, ସେଇଟା ଇଣ୍ଡିପେଣ୍ଡେନ୍ସ ନୁହଁ। ତା ମାନେ ହେଲା ଅଜ୍ଞାନତା। ଆମେ କାହା ଅଣ୍ଡରରେ ଅଛୁ କିନ୍ତୁ ଆମେ ଜାଣିନାହୁଁ କାହା ଅଣ୍ଡରରେ ଅଛୁ, ସେଟା ହେଲା ଇଣ୍ଡିପେଣ୍ଡେନ୍ସ। ତ ଏ ଦିଟା ଭିତରେ ଡିଫରେନ୍ସ କଣ? ଗୋଟେ ଛୋଟ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ। ଦିଟା ଟାଇପ ର କୁକୁର ଅଛନ୍ତି, ଶ୍ୱାନ ବା ତାକୁ ଡଗ୍ କହିବୁ। ଗୋଟେ ହେଲା ପେଟ୍ ଡଗ୍, ଆଉ ଗୋଟେ ହେଲା ଷ୍ଟ୍ରିଟ୍ ଡଗ୍। ଏ ଦିଟା ଭିତରେ ଡିଫରେନ୍ସ ହେଲା ଯେ ଷ୍ଟ୍ରିଟ୍ ଡଗ୍ ଯେ ସେ ବହୁତ ଇଣ୍ଡିପେଣ୍ଡେଣ୍ଟ, ଯାହା ଚାହିଁବ କରିପାରିବ, ଯୋଉଠି ଯାଇବ ଖାଇପାରିବ, ଯାହା ଇଚ୍ଛା କରିପାରିବ। କିନ୍ତୁ ଯେ ପେଟ୍ ଡଗ୍ ତାର ଇଣ୍ଡିପେଣ୍ଡେନ୍ସ ନାହିଁ, ସେ ଯୁଆଡେ ଇଚ୍ଛା ଯାଇପାରିବ ନାହିଁ, ଯାହା ଇଚ୍ଛା ଖାଇପାରିବ ନାହିଁ। କିନ୍ତୁ ଏ ଦି ଜଣଙ୍କ ଭିତରେ ତାଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଦେଖନ୍ତୁ କେମିତି। ଏ ଯୋଉ ଷ୍ଟ୍ରିଟ୍ ଡଗ୍ ଯିଏ, ବୁଲା କୁକୁର ଯିଏ, ତାର ଲାଇଫ ଲାଇଫ ବହୁତ ଖରାପ। ସେ କୋଉଠି ଶୋଇବ, କଣ ଖାଇବ କିଛି ଜଣା ନାହିଁ। କୋଉଠି ରାସ୍ତା ମଝିରେ ଶୋଇଲାଣି, ଆସିକି ଟ୍ରକ୍ ଚାପି ଦେଲାଣି ତାକୁ। ଖାଦ୍ୟ ଲୋକମାନେ ଯୋଉ ଅଇଁଠା ଖାଦ୍ୟ ଫିଙ୍ଗିବେ ସେଇଟାକୁ ସେ ଖାଇବ। ତ ତାର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବହୁତ ଖରାପ। ଆଉ ଶୀତରେ ଶୋଇବ ସେଇ ମାଟିରେ ପଡିଥିବ, ବର୍ଷା ଆସୁ ଶୀତ ଆସୁ ତାର କୌଣସି ଠିକଣା ନାହିଁ। କିନ୍ତୁ ସେଇ କଣ୍ଡିସନରେ ଆପଣ ଯିଏ ଶରଣାଗତି ଯାଇଛି, ପେଟ୍ ଡଗ୍ ଦେଖନ୍ତୁ ତା ଷ୍ଟାଣ୍ଡାର୍ଡ ଅଫ ଲିଭିଂ କେମିତି। ତା ପାଇଁ ସ୍ପେଶାଲ ଖାଦ୍ୟ ଆସିବ, ରନ୍ଧାଯିବ। ସେ ଶୋଇବ କୋଉଠି? ଘର ଭିତରେ ଶୋଇବ, ମାଲିକ ଖଟରେ ବେଳେ ବେଳେ ଶୋଇବ ଯାଇକି। ଆଉ ସେ ବୁଲିବାକୁ ଯିବ, ମାଲିକ କାରରେ ବୁଲିବାକୁ ଯିବ, ମାଲିକ ତାକୁ ଇଭିନିଂ ୱାକରେ ଯିବ, ତାକୁ ଦଉଡ଼ି ବାନ୍ଧିକି ଚଲେଇ ଚଲେଇ ନବ, ଫୁଲ ପ୍ରୋଟେକ୍ସନ। ଆଉ ବେଳେ ବେଳେ କଣ ହୁଏ, କୁକୁର ମାନେ ବହୁତ ହେଇଯାଆନ୍ତି, ବହୁତ ଉପଦ୍ରବ କରନ୍ତି। ଯେତେବେଳେ ମ୍ୟୁନିସିପାଲିଟି ଲୋକ କଣ କରନ୍ତି, କୁକୁର ମାନଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଅନ୍ତି। ଆଉ କିଛି ଲୋକ କଣ କରନ୍ତି, ସେ କୁକୁର ମାନଙ୍କୁ ବଣରେ ଛାଡି ଦିଅନ୍ତି, ଯାହାଫଳରେ ବାଘ ସିଂହ ତାଙ୍କୁ ଖାଇଯିବେ। ତ ଏଇ କଣ୍ଡିସନ ଯେତେବେଳେ ଆସେ, ସେତେବେଳେ ବୁଲା କୁକୁରଙ୍କୁ ହିଁ ସେମାନେ ଟାର୍ଗେଟ କରାଯାଏ। ଘରେ ଯୋଉ ପୋଷା କୁକୁରକୁ କେହି କେବେ ହାତ ଦେଇପାରିବେ ନାହିଁ। ସେଇ ବୁଲା କୁକୁରଙ୍କୁ ସେମାନେ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଅନ୍ତି, ନହେଲେ ତାଙ୍କୁ ନେଇ ଜଙ୍ଗଲରେ ଛାଡି ଦିଅନ୍ତି, ଯାହାଫଳରେ ବାଘ ସିଂହ ତାଙ୍କୁ ଖାଇଯାଆନ୍ତି। କିନ୍ତୁ ଘରେ ଯୋଉ କୁକୁର ତାକୁ ସେମାନେ ହାତ ଦେଇପାରିବେ ନାହିଁ ମ୍ୟୁନିସିପାଲିଟି ଲୋକ। କାହିଁକି ନା ତାର ଗୋଟେ ମାଷ୍ଟର ଅଛି, ମୁନିବ, ଯାହାର ଅଣ୍ଡରରେ ସିଏ ଅଛି। ତ ଏଇଟା ହେଲା ଆମର ଡିଫରେନ୍ସ। ଯଦି ଆମେ ଇଣ୍ଡିପେଣ୍ଡେଣ୍ଟ ହବୁ, ଆମର ପ୍ରୋଟେକ୍ସନ ପଳେଇ ଯାଉଛି, ଆମକୁ ପ୍ରୋଟେକ୍ଟ କରିବାକୁ କେହି ନାହାନ୍ତି। କିନ୍ତୁ ଆମେ ଯଦି ଇଣ୍ଡିପେଣ୍ଡେଣ୍ଟ ନ ହବୁ, ଆମେ କାହା ଅଣ୍ଡରରେ ରହିବୁ, ଆମର ପ୍ରୋଟେକ୍ସନ ରହୁଛି। ତ ଆମକୁ ଚୁଜ୍ କରିବାକୁ ପଡିବ, ଆମେ ଇଣ୍ଡିପେଣ୍ଡେଣ୍ଟ ଦରକାର, ଇଣ୍ଡିପେଣ୍ଡେନ୍ସ ଆମର ଦରକାର ନା ଆମର ପ୍ରୋଟେକ୍ସନ ଦରକାର। କାହିଁକି ଇଣ୍ଡିପେଣ୍ଡେନ୍ସ ଯୋଉ ଜିନିଷ କୁହାଯାଉଛି ସେମିତି କିଛି ଜିନିଷ ନାହିଁ। ଆମେ ଭାବୁଛୁ ଆମେ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ସବୁବେଳେ କାହା ନା କାହା ଅଣ୍ଡରରେ ଆମେ ଅଛୁ। କିନ୍ତୁ ଆମର ସେ ଜ୍ଞାନ ନାହିଁ ଆମେ କାହା ଅଣ୍ଡରରେ ଅଛୁ, ଆମେ ମାୟା ଅଣ୍ଡରରେ ଅଛୁ। ତେଣୁ ଆଧ୍ୟାତ୍ମିକତାରେ ସବୁବେଳେ ହେଲା ଶରଣାଗତି। ଆମେ ଭଗବାନଙ୍କ ଅଣ୍ଡରରେ ସବୁବେଳେ ରହିବୁ। ଆମେ କେବେ ବି ଚେଷ୍ଟା କରିବୁ ନାହିଁ ଯେ ଆମେ ଭଗବାନ ଭଗବାନ ଯେମିତି ମାଷ୍ଟର ଆମେ ସେମିତି ମାଷ୍ଟର ହେଇଯିବୁ। ସେଟା ଆଧ୍ୟାତ୍ମିକତା ନୁହଁ, ସେଟା ହେଲା ରାକ୍ଷସ ପ୍ରକୃତି। ରାକ୍ଷସ ମାନେ ଚାହାନ୍ତି ମୁଁ ସବୁବେଳେ ମାଷ୍ଟର ହେବି, ମୁଁ ରାଜା ହେବି, ମୋ ଅଣ୍ଡରରେ ସବୁବେଳେ ଲୋକ ଆସିବେ। ତ ଆମେ ଯେତେବେଳେ ପଢିବୁ ଦୈବାସୁର ସମ୍ପଦ ବିଭାଗ ଯୋଗ, ସେଥିରେ ଏସବୁ ଜିନିଷ ଆସିବ। ତ ଆମକୁ ଡିସାଇଡ କରିବାକୁ ପଡିବ। ଆଜିକାଲି ଦୁନିଆରେ ବହୁତ ଅଘଟଣ ଘଟୁଛି, କାହିଁକି ନା ୟଙ୍ଗ ଲୋକ, ମେଲ ହଉ କି ଫିମେଲ ହଉ, ତାଙ୍କର ଇଣ୍ଡିପେଣ୍ଡେନ୍ସ ଦରକାର। ରାତି 1 ବେଳେ ଜଙ୍ଗଲରେ ବୁଲିବା ମୋର ଇଣ୍ଡିପେଣ୍ଡେନ୍ସ। ତ ଏ କଲେ ଯଦି ଖରାପ ଜିନିଷ ହଉଛି ତ ଆମେ ଗଭର୍ଣମେଣ୍ଟକୁ ଦୋଷ ଦଉଛୁ, ପୋଲିସ ଆମର କିଛି କରୁନି। ପୋଲିସ କଣ କରିବ? ଯଦି ତୁମେ ସେତିକି ଇଣ୍ଡିପେଣ୍ଡେନ୍ସ ଏନ୍ଜୟ କରିବାକୁ ଚାହୁଁଛ, ତ ପ୍ରୋଟେକ୍ସନ କରିବାର କ୍ୟାପାସିଟି ଥିବା ଦରକାର। ସେ ପ୍ରୋଟେକ୍ସନ, ନିଜକୁ ପ୍ରୋଟେକ୍ଟ କରିବାର କ୍ୟାପାସିଟି ନାହିଁ, ତାହେଲେ ଇଣ୍ଡିପେଣ୍ଡେନ୍ସ ଆପଣଙ୍କୁ ଭୋଗ କରିବାର ଯୋଗ୍ୟତା ନାହିଁ, ଏସବୁ କରିବା ଉଚିତ ନୁହଁ। ତ ଆମକୁ ଡିସାଇଡ କରିବାକୁ ପଡିବ ଆମକୁ ଇଣ୍ଡିପେଣ୍ଡେନ୍ସ ଦରକାର ନା ପ୍ରୋଟେକ୍ସନ ଦରକାର। ଯଦି ଆମର ଇଣ୍ଡିପେଣ୍ଡେନ୍ସ ଦରକାର ତାହେଲେ ପ୍ରୋଟେକ୍ସନ ପଳେଇଯିବ। ଯଦି ପ୍ରୋଟେକ୍ସନ ଦରକାର ତାହେଲେ ଆମେ କାହା ଅଣ୍ଡରରେ ଯିବାକୁ ପଡିବ। ହରେ କୃଷ୍ଣ। ତ ଏଇଟା ଥିଲା ଆଜିର ଅଧ୍ୟାୟ। ଆପଣମାନଙ୍କ ମନରେ ଯଦି କୌଣସି କ୍ୱେଶ୍ଚନ ଅଛି ପଚାରି ପାରିବେ। ଅତି ସୁନ୍ଦର ଅଧ୍ୟାୟ ଭକ୍ତି ଯୋଗ। ହରେ ହରେ କୃଷ୍ଣ ପ୍ରଭୁ। କୃଷ୍ଣ ସୁଧୀର ପ୍ରଭୁ କୁହନ୍ତୁ। ପ୍ରଭୁ ଜିଜ୍ଞାସା ପ୍ରଭୁ। ଆଜ୍ଞା। ପ୍ରଭୁ, ସଂସାରର ଇଏ ମାନବ କାହିଁକି ସ୍ୱାର୍ଥପର? ମୋ ପ୍ରଭୁ ଦରବାରର ସମସ୍ତେ ତାର ଜିନିଷ, ତାଙ୍କର ସବୁ ଏ ସାରା ସୃଷ୍ଟି ସବୁ ଭକ୍ଷଣ କରୁଛନ୍ତି, ସବୁ ବ୍ୟବହାର କରୁଛନ୍ତି, ତଥାପି ଆଉ ସ୍ୱାର୍ଥପର, ମୋର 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 କରି। ଆଚ୍ଛା ଦେଖନ୍ତୁ ସାର୍, ପ୍ରଭୁ ପ୍ରଭୁ ଆମର ସବୁ ଜାଗାରେ ଯୋଉଠି ରହିଲେ ବି ଆମକୁ ଭଡା ଦବାକୁ ପଡୁଛି, ପଇସା ଦବାକୁ ପଡୁଛି, ରହିବା ସ୍ଥାନର ପଇସା ଦବାକୁ ପଡୁଛି। ଏଠି ରହିଲେ ଘର ଭଡା ଦବାକୁ ପଡୁଛି, ଗାଁରେ ରହିଲେ ଖଜଣା ଦବାକୁ ପଡୁଛି ଜାଗା ପାଇଁ। ତ ଏଠି ତ କାହାରି କିଛି ଜିନିଷ ନୁହେଁ, ଏତେ ସ୍ୱାର୍ଥପର କାହିଁକି? ହୁଁ ଏ କରୁଣା ବେଳେ ଜିନିଷ, ହଁ। କରୁଣା ବେଳେ ଏତେ ଲୋକ ମରିଗଲେ, ଆଜ୍ଞା। ଭାଇ, ପୁତ୍ର, ପୁଅ, ପୁତ୍ରା, ଯୋଉ ଆତ୍ୟନ୍ତା ସବୁ ଲୋକ ମରିଗଲେ, ତାଙ୍କୁ ଦେଖି ବି ପାରିଲେନି, ତାଙ୍କର ଶବ ବି ଦେଖା କରିପାରିଲେନି, ଏତେ ଦୁଃଖ ହେଲା। ତଥାପି ସେ କହୁଛନ୍ତି ମୋର ପୁଅ, ମୋର ଭାଇ, ମୋର ବନ୍ଧୁ, ସବୁ ମୋର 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 କହୁଛନ୍ତି। ପ୍ରଭୁ ଏ ବିଷୟରେ ଟିକେ ମତେ କହିଦିଅନ୍ତୁ ପ୍ରଭୁ। ହଁ, ଆମେ ତ ଏଇଟା ବହୁତ ଆଡା ଚଉଡା ଜିନିଷ କରି ପ୍ରଶ୍ନ କରିଦିଅନ୍ତି, ପ୍ରଶ୍ନ କରିଦିଏ ପ୍ରଭୁ, ମୁଁ ଅବୁଧ ଅଛି ଆଉ ମୁଁ ବହୁତ ଆଡାଚଡା କରି ଏପଟେ ସେପଟେ ପ୍ରଶ୍ନ କରିଦିଏ, ମତେ କ୍ଷମା କରିଦେବେ ପ୍ରଭୁ। ନାଇଁ ଠିକ ଅଛି। ଏଇଟାର ଆକ୍ଚୁଆଲି କଣ ପାଇଁ ହଉଛି ଏସବୁ ଜିନିଷ ତ ଅଛି, କିନ୍ତୁ ଆମେ ଜାଣିବା ଦରକାର ଅଛି ବୋଲି। ଆମେ ଯେତେବେଳେ ଦୁନିଆରେ ଜନ୍ମ ହେଇଛୁ, ଆମେ ଭାବୁଛୁ ଆମେ ହେଲେ ସବୁ କିଛି, ଯାହା ଜିନିଷ ଆମର ଆମ ପାଖରେ ଅଛି ସବୁ କିଛି ମୋର, ତାକୁ ନେଇ ମୁଁ ଏନ୍ଜୟ କରିବି, ତାକୁ ମୁଁ ବଢେଇବି, ମୁଁ ଏନ୍ଜୟ କରିବି। ତ ଏଇସବୁ ଜିନିଷ କାହିଁକି ଆସୁଛି ମନରେ? ଅଜ୍ଞାନତା ପାଇଁ। ଆମକୁ ଜ୍ଞାନ ହବା ଦରକାର ଯେ ଏସବୁ ଜିନିଷ କଣ। ଯଦି ଆମକୁ ଛୋଟ ବେଳରୁ ଏ ଜିନିଷ ଜଣାଗଲା ଯେ ଲାଇଫ ଟା ହେଲା ଏଇ ଜିନିଷ, ଆମ ପାଖରେ ଯାହା ବି ଜିନିଷ ଅଛି ସେଇଟା ଦିନେ ଦିନେ ଆମଠୁ ପଳେଇବ, ତ ତାମାନେ କୌଣସି ଜିନିଷ ସହିତ ଆମେ ଆଟାଚ ହବା ଉଚିତ ନୁହଁ। କେବଳ ଆମକୁ ଏସବୁ ଜିନିଷ ଦିଆହେଇଛି, ତାକୁ ନେଇକି ଆମ ଲାଇଫ ବା ଦୁନିଆକୁ ସୁନ୍ଦର କରିବାକୁ ଚେଷ୍ଟା କରିବା ଉଚିତ, ଏନ୍ଜୟ କରିବାକୁ। ତ ଆମେ କଣ କରୁଛୁ, ଜୀବନ ସାରା ବହୁତ କଷ୍ଟ କରୁଛୁ, କାହିଁକି ନା ବୁଢା ହେଇଗଲେ ଆମେ ଏନ୍ଜୟ କରିବୁ। ସେଇଟା କେବେ ପସିବଲ ନା। ବୁଢା ହେଇଥିଲା ବେଳେ ଆମେ ଚାଲିବାକୁ ବି ଶକ୍ତି ନଥିବ, ଆମେ ଗୋଟେ ପ୍ଲେଟ ଖାଦ୍ୟ ବି ଖାଇପାରିବୁନି, ସେତେବେଳେ ଡାଇବେଟିସ୍ ହେଇଥିବ, ସେତେବେଳେ ଏନ୍ଜୟ କଣ କରିବୁ ଆମେ? ବିଭିନ୍ନ ପ୍ରକାର ରୋଗ ଆମକୁ ମାଡ଼ି ଧରିଥିବ। ତ ଆମେ କଣ କରୁଛୁ ନା ଆମର ୟଙ୍ଗ ଏଜ କୁ ନଷ୍ଟ କରିଦଉଛୁ। କଣ ପାଇଁ ନା ଓଲ୍ଡ ଏଜ ରେ ଏନ୍ଜୟ କରିବୁ ବୋଲି, ଯୋଉଟା କି ପସିବଲ ନୁହଁ। ଆମ ହୋଲ ଲାଇଫ କୁ ଆମେ ନଷ୍ଟ କରିଦଉଛୁ। ଏଇଟା କଣ ପାଇଁ ହଉଛି? ଅଜ୍ଞାନତା ପାଇଁ, ଆମର ଜ୍ଞାନର ଅଭାବ। ତ ତା ମାନେ କୁହାଯାଉନି ଆପଣ କାର୍ଯ୍ୟ କରିବେ ନାହିଁ, କାର୍ଯ୍ୟ ସିନସିୟରଲି କରିବେ, କିନ୍ତୁ ପ୍ରିନ୍ସିପଲ କାର୍ଯ୍ୟକୁ ଜାଣିବା ଦରକାର, କଣ ପାଇଁ କାର୍ଯ୍ୟ କରୁଛନ୍ତି। ଏନ୍ଜୟମେଣ୍ଟ ପାଇଁ ନୁହଁ, ଆପଣଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ କାର୍ଯ୍ୟ କରୁଛନ୍ତି, ଯୋଉଟା କି ଆମେ ଧୀରେ ଧୀରେ ପଢିବୁ, ଆହୁରି ଆସିବ। ଏ ଯୋଉ ଲାଷ୍ଟ 6 ଅଧ୍ୟାୟରେ ପ୍ରାକ୍ଟିକାଲ ଜିନିଷ ସବୁ ଆସିବ, ଆପଣ ଦେଖିବେ ଯେ ଆମେ କେମିତି ସବୁ କାର୍ଯ୍ୟ କରିବା ଉଚିତ, କେମିତି ଖାଦ୍ୟ ଖାଇବା ଉଚିତ, ବହୁତ ସୁନ୍ଦର ଭାବେ ସେସବୁ ଜିନିଷ ଆସିବ। ତ ବେସିକାଲି ଏସବୁ ଜିନିଷ ହଉଛି ଅଜ୍ଞାନତା ପାଇଁ। ଯେତେବେଳେ ଆମେ ଆଗ କାଳରେ ଦେଖନ୍ତୁ, ଗାଁ ଗହଳରେ ସବୁ ହଉଥିଲା କଣ, ଭାଗବତ ଟୁଙ୍ଗି ହଉଥିଲା, ଲୋକମାନେ ଯାଉଥିଲେ ଦିନ ସାରା ଯାହା ବି କାର୍ଯ୍ୟ କଲେ, ସନ୍ଧ୍ୟାବେଳେ ଆସିକି ବସିକି ଘଣ୍ଟାଟେ ଭାଗବତ ଚର୍ଚ୍ଚା ହୁଏ, ପଢନ୍ତି। ତାପରେ ସେମାନେ ବୁଝିଯାଆନ୍ତି ଲାଇଫ ଟା କଣ। ଲାଇଫରେ ସେମାନେ ବେଶୀ କିଛି କଷ୍ଟ ପାଆନ୍ତି ନାହିଁ, କାହିଁକି ସେମାନେ ଲାଇଫ କୁ ବୁଝିପାରନ୍ତି। କିନ୍ତୁ ଆଜିକାଲି ଆଉ ସେ ଜିନିଷ ହଉନି। ଆମେ ସକାଳୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ କେବଳ ଆମେ ଇନ୍ଦ୍ରିୟ ତୃପ୍ତି କାର୍ଯ୍ୟ ଖଟି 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 ଚାଲିଛୁ। ତ ଆମର ଜ୍ଞାନ ଆସିବ କୋଉଠୁ? ସେଇଟା ହେଲା ତାର ରିଏଲ କାରଣ। ହଁ, ହରେ କୃଷ୍ଣ ପ୍ରଭୁ, ଆଶୁତୋଷ ପ୍ରଭୁ, ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁ। ପ୍ରଭୁଜୀ ବହୁତ ବହୁତ ଧନ୍ୟବାଦ, ବଢିଆ ସେ ଆଜି ବୁଝା ପଡିଲା ସବୁ ଜିନିଷ। ଭକ୍ତି ପାଇଁ ଏତେ ଇଜି ହେଇଗଲା ଯେ ଯୋଉଟା କି ଆପଣ କାଲିର କ୍ୱେଶ୍ଚିନ୍ ରେ ଟିକେ ଡିଫିକଲ୍ଟ ମେ ବି ଲାଗୁଥିଲା, ମେ ବି ମତେ କଷ୍ଟ ହବ ସେଇ ଜିନିଷ ପାଇଁ, କିନ୍ତୁ ଏବେ ଏତେ ଇଜି ଭଗବାନ କରିଦେଲେ ଯେ ବହୁତ ଇଜିରେ ଭକ୍ତି କରିପାରିବା, ବହୁତ ସାରା ଜିନିଷ ହେଇପାରିଲା। ତ ମୋର କ୍ୱେଶ୍ଚିନ୍ ଥିଲା ପ୍ରଭୁଜୀ, ଆମର ଭକ୍ତି ବେଳେ ଯଦି କୌଣସି ଟାଇମ ରେ କିଛି ଭୁଲ ହେଇଯାଉଛି, ଭଗବାନଙ୍କ ପାଖକୁ ଯିବାରେ ହଉ, ଆମେ ତ ଡାଇରେକ୍ଟ ଭଗବାନଙ୍କୁ ସେବା ଦେଇପାରୁନେ, ଇନଡାଇରେକ୍ଟଲି ଦଉଛେ ସବୁବେଳେ, ଆମେ ଗଲେ ଡାଇରେକ୍ଟ ପୂଜା କରିପାରୁନେ, ବ୍ରାହ୍ମଣଙ୍କ ଥ୍ରୁରେ ହଉଛି। କେତେବେଳେ ବି କୋଉ ମୁହୂର୍ତ୍ତରେ ଯଦି କିଛି ଭୁଲ ହେଇଯାଉଛି ଆମ ଦ୍ଵାରା, କିଛି ଜିନିଷ ନବାକୁ ଭୁଲି ଯାଉଛେ, କିଛି ମାନେ ମାଇଣ୍ଡ ରେ ଅଛି କିନ୍ତୁ ଭୁଲି ଯାଉଛି, ଶିବଙ୍କୁ କିଛି ବେଲପତ୍ର ଚଢେଇବା ଦରକାର, କିଛି ମାଇନସ ହେଇଯାଉଛି, ସେଥିରୁ ଭୁଲି ଯାଉଛି, ଆଇଦର କିଛି ଗଳି ପଡୁଛି ରାସ୍ତାରେ, ତ ସେଥିରେ ଆମର ପ୍ରାୟଶ୍ଚିତ ଅଛି ନା ସେଥିରେ ଆମକୁ ଆଉ ଥରେ ସେ ଜିନିଷଟା କରିଲେ ଯାଇ ଠିକ ହବ? ନା ଭଗବାନ ସେଇଥିରେ ବି ସନ୍ତୁଷ୍ଟ ହେବେ, ଭକ୍ତି ଯୋଗ କମ୍ପ୍ଲିଟ ହେଲା ବୋଲି ଲାଗିବ? ହଁ, ନାଇଁ, ଦିଟା ଜିନିଷ ଆପଣ କହିଲେ। ଗୋଟେ ହେଲା ଦେବୀ ଦେବତାଙ୍କର ପୂଜା, ଆଉ ଗୋଟେ ହେଲା ଭଗବାନଙ୍କ ପୂଜା। ଏଇ ଦିଟା ଭିତରେ ଟିକେ ଡିଫରେନ୍ସ ଅଛି। ଭଗବାନ ହେଲେ ସୁପ୍ରିମ, ତାଙ୍କର କୌଣସି ନୀତି ନିୟମ ନାହିଁ, ସେ ସବୁ ନୀତି ନିୟମ ତିଆରି କରିଛନ୍ତି। ଆଉ ଭଗବାନ କହୁଛନ୍ତି ମୋ ପାଖକୁ ଆସିବା ପାଇଁ ବି ବେଶୀ କିଛି ନୀତି ନିୟମ ନାହିଁ। ତୁମେ ଯଦି କିଛି ଜିନିଷ ଭୁଲି ଯାଉଛ, ମୁଁ ଚାହିଁଲେ ତାକୁ କ୍ଷମା କରିଦେଇ ପାରିବି, କାହିଁକିନା ମୁଁ କୌଣସି ନୀତି ନିୟମରେ ବନ୍ଧା ନାହିଁ। ଭଗବାନ ପତ୍ରମ ପୁଷ୍ପମ ଫଲମ ତୋୟମ ୟ ମେ ଭକ୍ତା ପ୍ରୟଚ୍ଛତି, ମତେ ଗୋଟେ ପତ୍ରଟେ ଦେଲେ ବି ମୁଁ ସନ୍ତୁଷ୍ଟ ହେଇଯିବି, ସେମିତି କିଛି ନୀତି ନିୟମ ନାହିଁ ମୋର। କିନ୍ତୁ ଦେବୀ ଦେବତା ମାନେ ସମସ୍ତେ ଗୋଟେ ନିୟମରେ ବନ୍ଧା, ସେମାନେ କେହି ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ତ ତାଙ୍କର ନୀତି ନିୟମ ବହୁତ ଷ୍ଟ୍ରିକ୍ଟ। ତ ଆମେ ତ ଦେବୀ ଦେବତାଙ୍କର ପୂଜା କରୁଛୁ, ଆମେ ତାଙ୍କର ନୀତି ନିୟମ ଷ୍ଟ୍ରିକ୍ଟଲି ପାଳନ କରିବାକୁ ପଡିବ। ଯଦି ଆମେ ପାଳନ ନ କଲୁ କଣ ହବ ନା ତା ପାଇଁ ଯୋଉ ଦଣ୍ଡ ଅଛି ସେଇଟା ଆମକୁ ମିଳିବ। କଳି ଯୁଗରେ ଯୋଉଟା କି ଆମ ପାଇଁ ପସିବଲ ନୁହଁ, ସେଥିପାଇଁ କଳି ଯୁଗରେ ଆଉ ଗୋଟେ କାରଣ ଯୋଉଟା କି ଦେବୀ ଦେବତାଙ୍କ ପୂଜାଙ୍କୁ ମନା କରାଯାଇଛି, କାହିଁକିନା ସେଥିରେ ଆମେ ଯଦି ଟିକେ ଟିକେ ଭୁଲ ଭଟକା ହେଇଯାଉଛି ତା ପାଇଁ ଆମକୁ ଦଣ୍ଡ ଡେଫିନେଟଲି ମିଳିବ। କିନ୍ତୁ କୃଷ୍ଣଙ୍କୁ ଯଦି ଭୁଲ ଭଟକା ହେଇଯାଉଛି ଇଜିଲି ଆମକୁ ଇଏ ହେଇଯିବ, ଯଦି ଆମ ମନରେ ସେମିତି କିଛି ଖରାପ ଜିନିଷ ନାହିଁ। ଆମର କେବଳ ଅଛି ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ସେବା କରିବା, ଏଇଟା ହେଲା ଆମର ପ୍ରିନ୍ସିପଲ, ସେ ଧାରଣା ନେଇକି ଯାଇଛୁ। ସେଇଟା କରିବା ବେଳେ ଯଦି ଛୋଟ ଛୋଟ ଭୁଲ ହେଇଯାଉଛି ସେ ସବୁ ଧର୍ମରେ ଯିବ, କାହିଁକିନା ଭଗବାନ ନିଜେ ତ କହିଛନ୍ତି ମିଛ କହିବାକୁ, ଭଗବାନ ନିଜେ ଆଡୁ ସାଡୁ କରିବାକୁ କହିଛନ୍ତି। ତ ଅଲ୍ଟିମେଟଲି ଭଗବାନ ପ୍ରିନ୍ସିପଲ ଦେଖନ୍ତି, ଆମେ କଣ କରୁଛୁ ଦେଖନ୍ତି ନାହିଁ, ଆମ ମନରେ କଣ ଅଛି ଦେଖନ୍ତି। ସେଟା ହେଲା ଆଉ ଭଗବାନ ଆଉ ସାଧାରଣ ଦେବୀ ଦେବତାଙ୍କ ଭିତରେ ଡିଫରେନ୍ସ। ଆଉ ଗୋଟେ ଜିନିଷ ପ୍ରଭୁଜୀ, ଯୋଉ ଇଣ୍ଡିପେଣ୍ଡେନ୍ସ ଆଉ ଶରଣାଗତିର ଏକ୍ସାମ୍ପଲ ଟା ଦେଇଥିଲେ, ଆମେ ତ ସମସ୍ତେ ଚାହୁଁଛେ ଇଣ୍ଡିପେଣ୍ଡେନ୍ସ, ମୁଁ ନୁହଁ ସମସ୍ତେ, ତ ଇଣ୍ଡିପେଣ୍ଡେନ୍ସ ଟା ପ୍ରୋଟେକ୍ସନ ଟୁ ଡିଫରେନ୍ସ ଡେଫିନେଟଲି, ତ ଶରଣାଗତି ଗଲେ ବି ଆମେ ଇଣ୍ଡିପେଣ୍ଡେନ୍ସ ଟା ପାଇପାରିବା ତ? ତ ଆପଣ ସେଟା ଡିଫରେନ୍ସ କାହିଁ କହୁଛନ୍ତି? ଶରଣାଗତି ଗଲା ପରେ ତ ଆମର ଇଣ୍ଡିପେଣ୍ଡେନ୍ସ ହେଇଯିବ ହଁ, ଅଟୋମେଟିକ। ଇଣ୍ଡିପେଣ୍ଡେନ୍ସ ଯୋଉ ଜିନିଷଟା ସେଟାକୁ ଆମେ ଭୁଲ ୱେରେ ନଉଛୁ। ଆମେ ଭାବୁଛୁ ଇଣ୍ଡିପେଣ୍ଡେନ୍ସ ମାନେ କଣ ନା ମୁଁ ସବୁ ଜିନିଷ କରିବି, ମତେ କେହି କିଛି କହିବାକୁ ରାଜି ନଥିବେ, ମୁଁ ଯାହା ଇଚ୍ଛା କରିବି। ସେଇଟା କଣ ରିଏଲି ଇଣ୍ଡିପେଣ୍ଡେନ୍ସ? ଆପଣ ନୀତି ନିୟମ କିଛି ମାନିବେ ନାହିଁ, ତ ଏଇଟା ତ ଆନିମାଲ ଲାଇଫ ହେଲା, ଇଣ୍ଡିପେଣ୍ଡେନ୍ସ କେମିତି ହେଲା? ଆପଣ କହିବେ ମୁଁ ରାସ୍ତାର କିଛି ନୀତି ନିୟମ ମାନିବି ନାହିଁ, ଏଇଟା କଣ ଇଣ୍ଡିପେଣ୍ଡେନ୍ସ କୁହାଯାଏ? ଇଣ୍ଡିପେଣ୍ଡେନ୍ସ ର ଅର୍ଥ ସେଇଆ ନୁହଁ, କିନ୍ତୁ ଆଜିକାଲି ଲୋକମାନେ ଭାବୁଛନ୍ତି ଇଣ୍ଡିପେଣ୍ଡେନ୍ସ ମାନେ ହେଲା ସେଇଆ। ଇଣ୍ଡିପେଣ୍ଡେନ୍ସ ମାନେ ହେଲା ଆମେ ପ୍ରତ୍ୟେକ ଜିନିଷକୁ ଠିକ ନୀତି ନିୟମରେ ପାଳନ କରିବାକୁ କୁହନ୍ତି ଇଣ୍ଡିପେଣ୍ଡେନ୍ସ। ତ ଯୋଉଟା ସେଇ କି ଜିନିଷ ଆମେ ଶରଣାଗତି ଗଲା ପରେ କରିପାରିବୁ, ହେଇଯିବ। ଶରଣାଗତି କରି ଆମେ କରିପାରିବୁ। କିନ୍ତୁ ଏଇଠି ଯୋଉ ଇଣ୍ଡିପେଣ୍ଡେନ୍ସ କୁହାଯାଇଛି ସେ ଆଜିକାଲି ଲୋକଙ୍କର ଫିଲିଙ୍ଗ ଯୋଉ ଇଣ୍ଡିପେଣ୍ଡେନ୍ସ ସେଇଟାକୁ ବୁଝା ହେଇଛି। ଆଜିକାଲି ଲୋକଙ୍କର ଇଣ୍ଡିପେଣ୍ଡେନ୍ସ ଯୋଉ ଫିଲିଙ୍ଗ, ତା ମାନେ ହେଲା ମତେ କେହି କିଛି କହିବାକୁ ନଥିବେ, ସେଇଟା ହେଲା ଇଣ୍ଡିପେଣ୍ଡେନ୍ସ। କିନ୍ତୁ ଆକ୍ଚୁଆଲି ସେଇଆ ଇଣ୍ଡିପେଣ୍ଡେନ୍ସ ନୁହଁ। ହଁ, ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ଆଜ୍ଞା ମୁଁ ଏଇଟା ହିଁ କ୍ୱେଶ୍ଚନ ଥିଲା। ଆଜ୍ଞା। ଆଜ୍ଞା, ହରେ କୃଷ୍ଣ। ହଁ, ହରେ କୃଷ୍ଣ ତରୁଣ ପ୍ରଭୁ, ହରେ କୃଷ୍ଣ। ପ୍ରଭୁଜୀ ପ୍ରଣାମ। ପ୍ରଣାମ ପ୍ରଭୁ, କୁହନ୍ତୁ। ସବୁଠୁ ଗୀତାର ଦେଖିଲି ଯେତେ ଅଧ୍ୟାୟ ଅଛି ସବୁଠୁ ଶ୍ରେଷ୍ଠ ଅଧ୍ୟାୟ ବୋଧେ ଭଗବତ ଏଇ ଯୋଉ ଦ୍ୱାଦଶ ଅଧ୍ୟାୟଟା। ହଁ, ହରି ଓମ୍। ଭକ୍ତ ମାନଙ୍କ ପାଇଁ ଏଇଟା ହିଁ ସବୁଠୁ ନା ନା, ଏଇଠି ଭଗବାନ ଇମ୍ପୋର୍ଟାଣ୍ଟ ସବୁ ଅଧ୍ୟାୟ। ଅପସନ ଦେଇଛି, ଏଟା ଯଦି ନ କରିପାରିବ ସେଟା କରିବ, ଏଟା କରିପାରିବନି ସେଟା କରିବ, ଏଟା ମାନେ ଆଜ୍ଞା ବହୁତ ଆଜ୍ଞା ଅପସନ ଗୋଟେ ଲୋକ ପାଇଁ, ଯେ ଜିଜ୍ଞାସୁ ପାଇଁ ତୁ ଏଇଟା ଯଦି ନ କରିପାରୁଛୁ ଏଟା କର, ଏଇଟା କରିପାରୁନୁ ତ ଏଇଟା କର, ଏଇଟା କରିପାରୁନୁ, ଅପସନ ଦିଆହେଇଛି। ଆଜ୍ଞା ଆଜ୍ଞା। ତ ସେଇଟା ମାନେ ସେଇଟା ହିଁ ମଣିଷ ଚିନ୍ତା କରିବା କଥା। କିନ୍ତୁ ମୋର ଜିଜ୍ଞାସା ଥିଲା ଯେ ଆଜ୍ଞା ଧରନ୍ତୁ ଆମେ ଯୋଉ କହୁଛନ୍ତି ଯେ ପୂଜା ଯିଏ କରିବ କି ଭକ୍ତି କରିବ, କଥା ହଉଛି ସେ ସିନା ମାନେ ପାର୍ଥିବ ଶରୀରରେ ପୂଜା ଜପ ଧ୍ୟାନ କରୁଛି, କିନ୍ତୁ ମନ ଭିତରେ ସେ ପରାଧୀନ ଅଛି। ଲୋକଙ୍କୁ ମାନେ ଲୋକଙ୍କୁ ସୋ ମାନେ ଭଲ ଚିନ୍ତା କରିବା ଲୋକଙ୍କ ପାଇଁ ସେଟା ହେଇପାରୁନି। ଲୋକଙ୍କୁ ମାନେ ମୋର ବ୍ୟକ୍ତିଗତ ବି ଫିଲିଙ୍ଗସ ରହିଛି କିଛି ଲୋକଙ୍କର, ଯିଏ ଜଣେ ଡେଲି ଜପ କରୁଛି କିନ୍ତୁ ତା ଭିତରେ କ୍ରୋଧ ଅଛି, ହିଂସା ଅଛି। ଇଆଡେ ଆପଣଙ୍କୁ ହରେ କୃଷ୍ଣ ହରେ କୃଷ୍ଣ କହିଲେ ବି କିନ୍ତୁ ଲୋକଙ୍କୁ ତାର ମାନେ ପ୍ରତିକ୍ରିୟାରେ ସିଏ ଲୋକଙ୍କୁ ସେଇଭଳି ଟ୍ରିଟମେଣ୍ଟ। ଭଗବାନ କହୁଛନ୍ତି ସମସ୍ତଙ୍କୁ ଭଲ ପାଅ, ଆଜ୍ଞା। ମତେ ଯେମିତି ଭଲ ପାଉଛ ଅନ୍ୟମାନଙ୍କୁ ବି ଭଲ ପାଅ। ଏଇ ଯୋଉ ଜିନିଷ ଗୁଡା ହଉନାହିଁ, କାହିଁକି ହଉ? ନାଇଁ, ଯିଏ ଭକ୍ତି ସେବା ନେଇଛି ଭଗବାନ କହୁଛନ୍ତି ସେ ବହୁତ ଜଲଦି ପ୍ୟୁରିଫାଏ ହେଇଯାଆନ୍ତି। ଆଜି ତାଙ୍କ ପାଖରେ କ୍ରୋଧ ଲୋଭ ଥିଲେ ବି ବହୁତ ଜଲଦି ସେ ସାଧୁ ହେଇଯିବେ। ସେଥିପାଇଁ ଭଗବାନ କହିଛନ୍ତି ନା ଭକ୍ତି ସେବା ଯିଏ ନଉଛି ତାକୁ ସାଧୁ ବୋଲି ବିବେଚନା କରିବାକୁ ପଡିବ। ତାପରେ ଆଉ ଗୋଟେ ଜିନିଷ ଆପଣ କହୁଛନ୍ତି ଯୋଉ ଭଲ ପାଇବା ଗୋଟେ ଜିନିଷ, ଯଦି ଜଣେ ଆପଣଙ୍କୁ ଗାଳି ଦଉଛି ତା ମାନେ ନୁହେଁ ଯେ ସେ ଆପଣଙ୍କୁ ଭଲ ପାଉଛି। ଦେଖନ୍ତୁ, ଆପଣ ଆପଣଙ୍କ ପୁଅ ଅଛି, ପୁଅ ଏତେ ଖରାପ କାମ କରୁଛି, ଆପଣ ତାକୁ ଗାଳି କରୁଛନ୍ତି, ପିଟୁଛନ୍ତି, ତା ମାନେ କଣ ଆପଣ ତାକୁ ଭଲ ପାଉନାହାନ୍ତି? ଗାଳି କରିବା, ପିଟିବାର ଗୋଟେ ଆଉ ଗୋଟେ ଦିଗ ହେଲା ତାକୁ ଆପଣ ହେଲ୍ପ କରୁଛନ୍ତି ଭଲ ରାସ୍ତାରେ ଯିବା ପାଇଁ। ଠିକ ସେମିତି ବେଳେ ବେଳେ ଭକ୍ତ ମାନେ ଅନ୍ୟମାନଙ୍କ ଉପରେ ରାଗନ୍ତି, ଏଇଆ କରୁନୁ, ସେଇଆ କରୁନୁ। ତା ମାନେ ନୁହେଁ ଯେ ସେମାନେ ତା ପ୍ରତି ମନରେ ଖରାପ ଭାବନା ଥାଏ। ତାଙ୍କର ଇଚ୍ଛା ଥାଏ ଯେ ୟାକୁ ଟିକେ ରାଗିଲେ ଏ କାଳେ ଠିକ ରାସ୍ତାକୁ ପଳେଇ ଆସିବ। ସେଟା ବି ଗୋଟେ ଜିନିଷ। ତ କ୍ରୋଧ ଆମେ ଯୋଉ ଏକ୍ସଟର୍ନାଲି ଦେଖୁଛୁ, କ୍ରୋଧ ଜଣେ ସାଧାରଣ ମଣିଷ ଆଉ ଜଣେ ଭକ୍ତଙ୍କ ଭିତରେ ଡିଫରେନ୍ସ ଅଛି। ଭକ୍ତଙ୍କର ଭିତରେ ପ୍ରାୟ କିଛି ନଥାଏ, କାହିଁକି ନା ତାଙ୍କର ଭୌତିକ ଇଚ୍ଛା ହିଁ କିଛି ନଥାଏ। ନିଜ ପାଇଁ ସେମାନେ କିଛି କରନ୍ତି ନାହିଁ, ଯାହା ବି କିଛି କରନ୍ତି ଭଗବାନଙ୍କ ପାଇଁ। ସେଥିରେ କ୍ରୋଧ କରିବାର କିଛି କାରଣ ନାହିଁ, କେବଳ ଏଇଥିପାଇଁ କ୍ରୋଧ କରନ୍ତି ତା ଫଳରେ କି ସାଧାରଣ ମଣିଷ କେମିତି ଟିକେ ମୁକ୍ତିର ରାସ୍ତା ପାଇଯିବ। ତ ସେଥିରେ ତାର ହିଁ ଲାଭ। ତ ସେଥିପାଇଁ ଆମେ ବେଶୀ କିଛି ତାଙ୍କ ବିଷୟରେ ଭାବିବା ଉଚିତ ନୁହଁ ଯେ ସେ ଏଇଆ କରୁଛି, ସେଇଆ କରୁଛି। ତା କଲେ ବେଳେବେଳେ ଆମ ପାଇଁ ଭୁଲ, ଖରାପ ଜିନିଷ ହୁଏ। କାହିଁକି ସାଧାରଣ ଲୋକ ଆଉ ଭକ୍ତ ଭିତରେ ବହୁତ ଡିଫରେନ୍ସ ଥାଏ। ତ ପ୍ରଭୁ, ଯୋଉ ଅଭ୍ୟାସ ଦ୍ଵାରା ଯୋଉଟା କହିଲି କି ଯେ ତମେ ମତେ ପାଇବ, ଅଭ୍ୟାସ ଦ୍ଵାରା ଯୋଉ ଆମ ଭିତରେ ଥିବା ଯୋଉ ପ୍ରବୃତ୍ତି ଗୁଡା କଣ ପରିବର୍ତ୍ତନ ହେଇଯିବ? ସେ ତ ନିଶ୍ଚିତ ବେଶୀ ପ୍ରଭାବ ଦେଖେଇବ। ଆପଣ ଧରନ୍ତୁ କିଛି କରୁନଥିବେ, ଆପଣ ଆଜି ଆମେ ତ କହୁଛନ୍ତି ସ୍ୱାଧୀନ, ପ୍ରକୃତରେ ଆମେ ସ୍ୱାଧୀନ ନୁହନ୍ତି। କାରଣ ଯଦି ଆମେ ଯୋଉ ସ୍ୱାଧୀନତା କହୁଛନ୍ତି, ଆମେ ତ ମାୟା ଦ୍ଵାରା କବଳିତ। ଇନ୍ଦ୍ରିୟ ଇନ୍ଦ୍ରିୟ ଆମକୁ ସ୍ୱାଧୀନତା କୁଆଡୁ ଦେଲା? ଏଟା ଦେଖ, ସେଟା ଦେଖ, ଏଟା ଖା। ତେଣୁ ସ୍ୱାଧୀନତା ଆମେ କେବେ ବି ନୁହେଁ। ଯଦି ଆମେ ମାୟାର କବଳିତ ନ ହେଇକି ଈଶ୍ୱରୀଙ୍କ କବଳିତ ହବା, ତ ମୁଁ ଈଶ୍ୱରୀୟ କବଳିତ ହେଲା ବେଳକୁ କଣ ହଉଛି ନା ମାୟା ତାର ପ୍ରଭାବ ଜୋରରେ ଜୋରରେ ପକଉଛି। ଧରନ୍ତୁ ମୁଁ ଧରନ୍ତୁ ଗୀତା ଶୁଣିଲି, ଗୀତା ଶୁଣିବା ପାଇଁ ଡେଲି ଯାହା କଲେ ବି ମତେ ଧରନ୍ତୁ ନିଦ ଜୋର ଲାଗିବା କି ଅଲଗା ଜାଗାକୁ ଡାଇଭର୍ଟ ହବା, ମନଟା ବେଶୀ ଡାଇଭର୍ଟ ହବ, ମାନେ ଚଞ୍ଚଳଟା ତା ବେଶୀ ଯିବ। ତ ସେଥିପାଇଁ ଆମକୁ କଣ କଲେ ଭଲ ହବ? ହଁ, ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ ଜଣେ ଭକ୍ତ ପଚାରିଥିଲେ ପ୍ରଭୁପାଦଙ୍କୁ। ପ୍ରଭୁପାଦ ଯେତେବେଳେ ଥିଲେ, ଜଣେ ଭକ୍ତ ପଚାରିଲେ, ପ୍ରଭୁପାଦ, ମାୟା, ଆମେ ତ ଭଗବାନଙ୍କ ଭକ୍ତି କରିବାକୁ ଇଚ୍ଛା କରୁଛୁ, କିନ୍ତୁ ମାୟା ଏତେ ପ୍ରବଳ କାହିଁକି? ମାୟା ଏତେ ପ୍ରବଳ ଯେ ଆମକୁ କିଛି କରିବାକୁ ଦଉନି। ପ୍ରଭୁପାଦ କଣ ଆନ୍ସର ଦେଇଥିଲେ ଜାଣିଛନ୍ତି? ବହୁତ ସୁନ୍ଦର ଭାବରେ ପ୍ରଭୁପାଦ କହିଥିଲେ, ମାୟା ପ୍ରବଳ ନୁହଁ, ପୁରା ଇଚ୍ଛା ହେଲା ଦୁର୍ବଳ। ଯେତେ ପର୍ଯ୍ୟନ୍ତ ଆମ ଇଚ୍ଛା ଦୁର୍ବଳ ଅଛି, ମାୟା ଆମକୁ କଣ୍ଟ୍ରୋଲ କରିବ। ଆମର ଯଦି ଇଚ୍ଛା ପ୍ରବଳ ହେଇଯିବ, ସେତେବେଳେ ମାୟା ଧୀରେ ଧୀରେ ହଟିଯିବ। ସେଥିପାଇଁ କୃଷ୍ଣ କହିଛନ୍ତି, ମାମ୍ ଏବ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଯେତେବେଳେ ଜଣେ ମୋ ପାଖକୁ ଆସିବାକୁ ଇଚ୍ଛା କରେ ବା ମୋ ଅଣ୍ଡରରେ ଶରଣରେ ଆସିବାକୁ ଇଚ୍ଛା କରେ, ମାୟା ଆଉ ତାକୁ ଟଚ୍, ସ୍ପର୍ଶ କରିପାରେ ନାହିଁ। କିନ୍ତୁ ଯେତେବେଳେ ଆମର ଇଚ୍ଛା ଦୁର୍ବଳ ଥାଏ, ସେତେବେଳେ ମାୟା ଆମକୁ ଆଟାକ୍ କରେ। ତ ଆମକୁ ଧୀରେ ଧୀରେ ଇଚ୍ଛା ବଢେଇବାକୁ ପଡିବ, ଦେଲେ ମାୟା ଆମକୁ ଟଚ୍ କରିବ ନାହିଁ। ନା, ଆମର ଇଚ୍ଛା ଟିକେ ଦୁର୍ବଳ ରହୁଛି, ମାନେ ଈଶ୍ୱରଙ୍କୁ, ତେଣୁକରି ସିଏ ଆଟାକ୍ କରିଯାଉଛି, ମାନେ ଆମକୁ ଲୋଭ ଦେଖଉଛି ଆଉ। ରାଇଟ ରାଇଟ, ସେଇ ଜିନିଷଟା, ମାନେ ଆପଣ ଗୋଟେ ଭଲ କାମ କରିବାକୁ ଗଲେ ମାୟା ଆପଣଙ୍କୁ ପ୍ରୋଟେକ୍ଟ କରୁଛି ଯେ ଏଇଟା ମାୟା ତ କରନି। ସବୁବେଳେ ଅଛି ଆମକୁ ଡାଇଭର୍ଟ କରିବା ପାଇଁ। ମାୟାର କାର୍ଯ୍ୟ ହେଲା ସେୟା, ମହାମାୟାଙ୍କର କାର୍ଯ୍ୟ ହେଲା ସେୟା। ଯୋଗ ମାୟା ଯିଏ ଆଧ୍ୟାତ୍ମିକ ଜଗତରେ, ସେ ଆମକୁ ଭଗବାନଙ୍କ ଆଡକୁ ନେଇଯାଆନ୍ତି, ସାହାଯ୍ୟ କରନ୍ତି। କିନ୍ତୁ ସେ କଣ୍ଡିସନରେ ପହଞ୍ଚିବା ପାଇଁ ଆମକୁ ଆଉ ଟିକେ ଉପର ଲେଭେଲକୁ ଯିବାକୁ ପଡିବ ସବୁ କାର୍ଯ୍ୟ କରିକି। କିନ୍ତୁ ଏଇ କଣ୍ଡିସନରେ ମାୟା ସବୁବେଳେ ଆମକୁ ହଇରାଣ କରିବ, ତାଠୁ ଆମେ ବଞ୍ଚିବା ଦରକାର। ନା, ଆମେ ଯଦି ଈଶ୍ୱରୀୟ କାର୍ଯ୍ୟ କରିବା, ସେ ଅବଷ୍ଟାକିଲ ଦବ ହିଁ ଦବ। ହଁ, ଡେଫିନେଟଲି। କିନ୍ତୁ ଆମ ଆମର ସେଟା ଇଚ୍ଛା ଡିପେଣ୍ଡ କରେ ଆମ କେତେ ଡିଟରମିନ ଏଇ କାର୍ଯ୍ୟ କରିବାକୁ। ଆମେ ଯଦି ଡିଟରମିନେସନ ଠିକ ଅଛି, ତାହେଲେ ମାୟା ଧୀରେ ଧୀରେ ହଟିଯିବ। ତାହେଲେ ଆମର ସିଷ୍ଟମେଟିକ ଯୋଉ ଭଗବାନ ଯୋଉ ନିୟମ ଦେଇଛନ୍ତି, ତାକୁ ଆମେ ଯଦି ଷ୍ଟେପ ବାଇ ଷ୍ଟେପ ଫଲୋ କରିବା, ତେବେ ମାୟା ଆମକୁ ଏତେ ପ୍ରଭାବ ପକେଇବନି। ଯଦି ଷ୍ଟେପ ବାଇ ସେଇଟା ତ ଷ୍ଟେପ ନିୟମ। ଆଉ ଯେକୌଣସି ଆପଣ ସ୍କୁଲରେ ପଢନ୍ତୁ, ପ୍ରଥମ ଷ୍ଟେଜରେ ଆପଣଙ୍କୁ ବିଭିନ୍ନ ପ୍ରକାର ନୀତି ନିୟମ ଦିଆଯାଏ। ସେ ନୀତି ନିୟମ ପାଳନ କରିବେ। ଯେତେବେଳେ ଆପଣ ସ୍କୁଲରେ ପାସ୍ ହେଇଯିବେ, ତାପରେ ନୀତି ନିୟମ ପାଳନ ନ କଲେ ଚଳିବ। ଆପଣ ନିଜର ନୀତି ନିୟମ ଆପଣ ବାହାର କରିପାରିବେ, ଫର୍ମୁଲେଟ କରିପାରିବେ। ତ କିନ୍ତୁ ଆର୍ଲି ଷ୍ଟେଜରେ ଆମକୁ ସବୁବେଳେ ନୀତି ନିୟମ ପାଳନ କରିବାକୁ ପଡିବ। ଆଜ୍ଞା, ହରେ କୃଷ୍ଣ। ନମସ୍ତେ। ହଁ, ଜୟ ପ୍ରଭୁ, ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ। ହଁ, ହରେ କୃଷ୍ଣ, କୁହନ୍ତୁ। ପ୍ରଭୁ, ଇନ୍ଦ୍ରିୟ ତୃପ୍ତି କହିଲେ କଣ ବୁଝାଯାଏ ପ୍ରଭୁ? ଆଉ ଇନ୍ଦ୍ରିୟ ତୃପ୍ତି ଆମେ କିପରି ତ୍ୟାଗ କରିପାରିବା? କଣ କହିଲେ, ଇନ୍ଦ୍ରିୟ ତୃପ୍ତି? ୟେସ୍ ପ୍ରଭୁ। ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟ ତୃପ୍ତି ମାନେ ଭଗବାନ ଆମକୁ ଇନ୍ଦ୍ରିୟ ଦେଇଛନ୍ତି, ପଞ୍ଚ ଇନ୍ଦ୍ରିୟ। ୟେସ୍ ହେଲା, ପ୍ରଭୁ। ପଞ୍ଚ ଇନ୍ଦ୍ରିୟ, ସେଇ ଇନ୍ଦ୍ରିୟର ଖୁସି ପାଇଁ ଯେତେବେଳେ ଆମେ କାର୍ଯ୍ୟ କରୁଛୁ, ସେଟା ହେଲା ଇନ୍ଦ୍ରିୟ ତୃପ୍ତି। ମାନେ ହେଲା ଆମେ କୌଣସି ଗୋଟେ ଜିନିଷ ଆମକୁ ଦେଖିବାକୁ ଭଲ ଲାଗୁଛି, ଆମେ ଜାଣିନାହୁଁ ଯେ ଦେଖିଲେ ଆମର ଲାଭ କଣ ହବ, କିନ୍ତୁ ଆମକୁ ଦେଖିଲେ ଭଲ ଲାଗୁଛି, ତେଣୁ ସେଟା ଆମେ କରିବୁ। ଆମ ଟାଇମ ଲସ୍ ହେଲେ ବି କରିବୁ। ସେଟା ହେଲା ଗୋଟେ ଇନ୍ଦ୍ରିୟ ତୃପ୍ତି। ଆମକୁ ଗୋଟେ ଜିନିଷ ଶୁଣିବାକୁ ଭଲ ଲାଗୁଛି, ଆମେ ଜାଣିଛୁ ଯେ ଏଇଟା କଲେ ଆମର ସମୟ ଲସ୍ ହବ, ଏଥିରେ କୌଣସି ଲାଭ ନାହିଁ, ତଥାପି ଆମକୁ ଯେହେତୁ ଖୁସି ଲାଗୁଛି ଆମେ କରୁଛୁ, ସେଟା ହେଲା ଇନ୍ଦ୍ରିୟ ତୃପ୍ତି। କୌଣସି ଗୋଟେ ଖାଦ୍ୟ ଖାଇବୁ, ସେ ଖାଦ୍ୟ ଖରାପ ହେଇଥିଲେ ମଧ୍ୟ ଯେହେତୁ ଟେଷ୍ଟ ଅଛି ତେଣୁ ଆମେ ଖାଇବୁ, ତେଣୁ ସେଟା ହେଲା ଇନ୍ଦ୍ରିୟ ତୃପ୍ତି। ତ ପ୍ରତ୍ୟେକ ଜିନିଷ ଯୋଉ କରୁଛୁ ଆମେ, ଆଇଦର ଦେଖୁଛୁ ବା ଶୁଣୁଛୁ ବା ଖାଉଛୁ, ତାର ଗୋଟେ ରିଜନ ଅଛି କଣ ପାଇଁ ଆମେ ସେ ଜିନିଷ କରୁଛୁ। ଆଉ କୌଣସି ଜିନିଷର ରିଜନ ଇନ୍ଦ୍ରିୟ ତୃପ୍ତି ନୁହଁ। ଯେମିତି ଆମେ ଖାଦ୍ୟ ଖାଉଛୁ, ଆମେ ଏବେ ଖାଦ୍ୟ ଖାଉଛୁ ଇନ୍ଦ୍ରିୟ ତୃପ୍ତି ପାଇଁ, ଆମ ଜିଭକୁ ଭଲ ଲାଗୁଛି, ଆମେ ଖାଦ୍ୟକୁ ବିଭିନ୍ନ ପ୍ରକାର ଟେଷ୍ଟ ଦେଇକି ବିଷାକ୍ତ କରିକି ଖାଉଛୁ, କାହିଁକି ନା ଆମକୁ ଭଲ ଲାଗୁଛି। କିନ୍ତୁ ଖାଦ୍ୟ ଖାଇବାର ପର୍ପଜ ସେୟା ନୁହଁ। ଖାଦ୍ୟ ଖାଇବାର ପର୍ପଜ ହେଲା ଆମେ କେମିତି ବଞ୍ଚିବୁ, ବଞ୍ଚିକି ରହିବୁ। କାହିଁକି ବଞ୍ଚିକି ରହିବୁ? ଏଥିପାଇଁ ବଞ୍ଚିକି ରହିବ ଯେ ଆମେ ଭକ୍ତି ସେବା ବହୁତ ସୁନ୍ଦର ଭାବେ କରିପାରିବୁ। ତ ସେଇଟା ହେଲା ତାର ପର୍ପଜ। ଠିକ ସେମିତି ଆମେ କୌଣସି ଗୋଟେ ଦେଖିବୁ ଜିନିଷ, ଶୁଣିବୁ ଜିନିଷ, ତାର ପର୍ପଜ ଅଛି କଣ ପାଇଁ ମୁଁ କରୁଛି। ଯେତେ ପର୍ଯ୍ୟନ୍ତ ସେ ପର୍ପଜ ଆମେ ଜାଣିନାହୁଁ, ସେତେ ପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟ ତୃପ୍ତି ହିଁ କରୁଛୁ। ତ ପ୍ରତ୍ୟେକ ଜିନିଷର ପର୍ପଜ ଆମକୁ ଜାଣିବାକୁ ପଡିବ। ହ୍ୟାଲୋ। ଆଜ୍ଞା, ସେ ଜଣେ ହରେ କୃଷ୍ଣ ମୋବାଇଲ ପ୍ରଭୁ। ଦେଖୁଛି, ମୋବାଇଲରେ ଆଜ୍ଞା। ସେ କଣ ଦେଖୁଛି? ସେ ଜଣେ ଭିଡିଓ ଗେମ୍ ଖେଳୁଛି, ତ ଏଇଟା ଟାଇମ ଲସ୍ ହଉଛି, ଏଇଟା ଇନ୍ଦ୍ରିୟ ତୃପ୍ତି। କିନ୍ତୁ ସେମ୍ ମୋବାଇଲ ଆଉ ଜଣେ ୟୁଜ କରିପାରେ ତା କାର୍ଯ୍ୟରେ, ଯେମିତି ଫୋନ କରିବ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କାର୍ଯ୍ୟ, ଲୋକଙ୍କୁ ସାହାଯ୍ୟ କରିବ। ଇଭେନ କିଛି ଲୋକ ଏବେ ଫୋନରେ କ୍ଲାସ ବି କରୁଛନ୍ତି, ଭଗବାନଙ୍କର କାର୍ଯ୍ୟ କରୁଛନ୍ତି। ତ ଏଇଟା କେବେ ଇନ୍ଦ୍ରିୟ ତୃପ୍ତିରେ ଯିବ ନାହିଁ, ଏଇଟା ହେଲା ଆମର କାର୍ଯ୍ୟ, କର୍ତ୍ତବ୍ୟ। ତେଣୁ ସେମ୍ ଜିନିଷ ଆମେ ୟୁଜ କରିପାରିବୁ ଇନ୍ଦ୍ରିୟ ତୃପ୍ତିରେ ବି, ସେମ୍ ଜିନିଷ ଆମେ ୟୁଜ କରିପାରିବୁ ଆମର କର୍ତ୍ତବ୍ୟରେ। ତ ସେ ଜିନିଷ ଆମକୁ ସେଇ ହିସାବରେ କରିବାକୁ ପଡିବ। ଆଉ ଯେତେବେଳେ ଆମେ ଇନ୍ଦ୍ରିୟ ତୃପ୍ତି ପାଇଁ କୌଣସି କାର୍ଯ୍ୟ କରୁ, ସେଇଟା ସବୁବେଳେ ଭୁଲ, ଆମ ପାଇଁ ବହୁତ କଷ୍ଟ ଜିନିଷ ଆସିବ ଲାଇଫରେ। ପ୍ରଭୁ। ହଁ, କୁହନ୍ତୁ। ଆପଣ କହିଲେ ଫଳ, ଫୁଲ, ପତ୍ର ଆଉ ପାଣି ଦିଆଯାଏ, ଏଠି କ୍ଷୀର ଦିଆଯାଏ ନା ନାଇଁ ପ୍ରଭୁ? ହଁ, କ୍ଷୀର। ତୋୟ ମାନେ ହେଲା ପାଣି ନୁହଁ କେବଳ, ତୋୟ ମାନେ ହେଲା ସାତ୍ବିକ ତରଳ ପଦାର୍ଥ, ମାନେ ପାଣି ହେଇପାରେ, କ୍ଷୀର ହେଇପାରେ, ଆଉ ଫ୍ରୁଟ ଜୁସ୍, ଫଳ ରସ ହେଇପାରେ। ଭଗବାନଙ୍କୁ ବହୁତ ସୁନ୍ଦର ଫଳ ରସ ଦେଇପାରିବେ, କ୍ଷୀର ଦେଇପାରିବେ, ଜଳ ଦେଇପାରିବେ, ଏସବୁ ତୋୟମ ରେ ଯାଉଛି। ହଁ, ହରେ କୃଷ୍ଣ। ଧନ୍ୟବାଦ ପ୍ରଭୁ। ଆଜ୍ଞା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବହୁତ ସୁନ୍ଦର କ୍ୱେଶ୍ଚନ ବି ପଚାରିଛନ୍ତି। ଆଉ ହୁଏତ କିଛି କ୍ୱେଶ୍ଚନ ନାହିଁ ତ ଲାଗୁଛି। ନାଇଁ ପ୍ରଭୁଜୀ। ଠିକ ଅଛି, ତ ଆଜି ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ପୁଣି ଆସନ୍ତାକାଲି ଆପଣଙ୍କ ସହିତ ଦେଖା ହବ ଆଉ ଗୋଟେ ସୁନ୍ଦର ଅଧ୍ୟାୟ ସହିତ। ତ ଆଜି ଦ୍ୱାଦଶ ଅଧ୍ୟାୟ ସମାପ୍ତ ହେଇଛି, ଯୋଉଟା କି ଭକ୍ତି ବିଷୟରେ। ତ ମଝି 6 ଅଧ୍ୟାୟ ସମାପ୍ତ ହେଇଛି, ଆଉ ଲାଷ୍ଟ 6 ଅଧ୍ୟାୟ ଅଛି ଯୋଉଟା କି ପ୍ରାକ୍ଟିକାଲ ଜିନିଷ। ଆମ ଲାଇଫରେ ବହୁତ କିଛି କାର୍ଯ୍ୟ କରୁଛୁ, କିନ୍ତୁ ତାର ପ୍ରାକ୍ଟିକାଲ ଆସ୍ପେକ୍ଟ ଏତେ ପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଏବେ ଭଗବାନ ବହୁତ ଜିନିଷ କହିବେ ଯୋଉଟା କି ଆମ ଲାଇଫରେ ପ୍ରାକ୍ଟିକାଲି ଆମେ ଫିଲ୍ କରୁଛୁ, ପ୍ରତ୍ୟେକ ଦିନ ଆମେ ସେ କାର୍ଯ୍ୟ କରୁଛୁ, କିନ୍ତୁ ଆମେ ଜାଣିନାହୁଁ କେମିତି କରିବା ଉଚିତ। ତ ସେସବୁ ଜିନିଷ ଭଗବାନ କହିବେ। ବହୁତ ସୁନ୍ଦର ଜିନିଷ ଏ ଲାଷ୍ଟ 6 ଅଧ୍ୟାୟ ଆମେ ପ୍ରତ୍ୟେକ ଜାଣିବା ଉଚିତ, ଆଉ ସେଇ ହିସାବରେ କାର୍ଯ୍ୟ କଲେ ଆମ ଲାଇଫ ବହୁତ ସୁନ୍ଦର ହେଇଯିବ। ହରେ କୃଷ୍ଣ। ତ ଆପଣ ମୁଁ ଆପଣମାନଙ୍କୁ ଅନମ୍ୟୁଟ କରୁଛି, 3 ଥର ହରେ କୃଷ୍ଣ ମହାମନ୍ତ୍ର ଜପ କରି ସମାପ୍ତ କରିବି। ହରେ କୃଷ୍ଣ ହରେ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ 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 ରାମ ହରେ ରାମ ହରେ ହରେ ରାମ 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 ହରେ ରାମ ହରେ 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 କୃଷ୍ଣ କୃଷ୍ଣ ହରେ ହରେ କୃଷ୍ଣ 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 ହରେ କୃଷ୍ଣ ହରେ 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 ରାମ ରାମ ହରେ ରାମ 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 ହରେ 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 କୃଷ୍ଣ ହରେ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ ହରେ। ହରେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्य वैष्णवेभ्य नमो नमः। अंधकटी वैष्णव की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁ। ପ୍ରଣାମ। ପ୍ରଣାମ ପ୍ରଭୁ।